ହ୍ୟାଲୋ ପିଲାମାନେ, ସଭିଙ୍କୁ ନମସ୍ତେ। ଭଲରେ ରୁହ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଶା କରୁଛି ସମସ୍ତେ ଭଲରେ ଥିବ, ଖୁସିରେ ଥିବ ଏବଂ ପରିବାରରେ ମଧ୍ୟ ସମସ୍ତେ ଭଲରେ ରହିଥାନ୍ତୁ। ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି ଏବଂ ତୁମମାନଙ୍କର ପାଠ ପଢ଼ାରେ ମଧ୍ୟ ଯେମିତି କିଛି ମଧ୍ୟ ଅସୁବିଧା ନ ହୁଏ, ଏହା ମଧ୍ୟ ସେହି ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଅଛି। ତ ଡାଇରେକ୍ଟ ଚାଲ, ସିଧା କ୍ଲାସକୁ ଆମେ ପଳେଇ ଆସିବା। ତ ଲାଷ୍ଟ କ୍ଲାସରେ ଆମେ କ'ଣ ଆଲୋଚନା କରୁଥିଲେ, ମୁଁ ଏଗେନ୍ କହିଦେଉଛି। ପିଲାମାନେ, ସମସ୍ତେ ରେଗୁଲାର କ୍ଲାସ କର। ୟୁଟ୍ୟୁବରେ ରେଗୁଲାର କ୍ଲାସ ଅପଲୋଡ଼ ହେଉଛି, ସବୁ ଗୁଡ଼ିକ ଦେଖ, ନୋଟ୍ ମଧ୍ୟ ନିଜେ ବନାଅ, ଭଲ ରହିବ। ନଚେତ ପରୀକ୍ଷା ବେଳକୁ କିଛି ମଧ୍ୟ କରିପାରିବ ନାହିଁ। ତ ଜଲ୍ଦି ଜଲ୍ଦି ତମେ ନୋଟ୍ ଖାତା ପେନ୍ ବାହାର କରିଦିଅ, ନୋଟ୍ ମଧ୍ୟ ସାଙ୍ଗରେ କରିବା ଷ୍ଟାର୍ଟ କରିଦିଅ। ତ ଲାଷ୍ଟ କ୍ଲାସରେ ଆମେ କ'ଣ ଆଲୋଚନା କରିଥିଲେ ନା, ଲାଷ୍ଟ କ୍ଲାସ ଯଦି ଆମେ ଦେଖିବା, ଲାଷ୍ଟ କ୍ଲାସରେ ଗୁପ୍ତ ଯୁଗର କଳା ଏବଂ ସେମାନଙ୍କର ଚିତ୍ର ଏ ସମ୍ବନ୍ଧରେ ଆମେ କିଛି ଆଲୋଚନା କରିଥିଲେ। ଯେ ଲାଷ୍ଟ କ୍ଲାସ କଥା ଯେତେବେଳେ ଆମେ ଆଲୋଚନା କରିବା ନା, ଏମାନଙ୍କର ଗୁପ୍ତ ମାନଙ୍କର କଳା ସ୍ଥାପତ୍ୟ, କଳା ସ୍ଥାପତ୍ୟ ମାନେ କ'ଣ ନା, ଏମାନଙ୍କର ମନ୍ଦିର ନିର୍ମାଣ ଶୈଳୀ ବିଷୟରେ ଆମେ ଆଲୋଚନା କରିଥିଲେ। ଗର୍ଭଗୃହ କ'ଣ ଜାଣିଥିଲେ, ଶିଖର କ'ଣ ଜାଣିଥିଲେ, ଆମେ ସେ ସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ଦେଖିପାରୁଥିବ, ଏଗୁଡ଼ିକ ତମର କ'ଣ ମନ୍ଦିର ନିର୍ମାଣ ଶୈଳୀ। ଏଇଟା ତମର ଗର୍ଭଗୃହ, ଦେନ୍ ଆସିଲା ତମର ଶିଖର। ପୁରା ଡିଟେଲ୍ସ ଆଲୋଚନା କରାଯାଇଛି। ଦେଖିପାରୁଥିବ, ମନ୍ଦିର ରହିଛି, ଗର୍ଭଗୃହ ରହିଛି, ବାରଣ୍ଡା ମଧ୍ୟ ରହିଛି, ପ୍ରଦକ୍ଷିଣା ପଥ ମଧ୍ୟ ରହିଛି, କିନ୍ତୁ ଏଥିରେ ଶିଖର ନାହିଁ। ଅର୍ଥାତ୍ ଏହା ତମର ପ୍ରଥମ ପର୍ଯ୍ୟାୟର ମନ୍ଦିର। ଦେଖିପାରୁଥିବ, ଏଠି ତମର କ'ଣ ଗୋଟେ ଶିବଲିଙ୍ଗ ରହିଛି। ଏହା କ'ଣ, କେଉଁ ଶିବଲିଙ୍ଗ ନା, ଆଚନାକୋଠାର ଶିବଲିଙ୍ଗ। ପୁରା ଆଲୋଚନା ହୋଇଛି। ଦେଖିପାରୁଥିବ, ଏଇଟା ହଉଛି ଶିଖର ନାହିଁ ଏଥିରେ, ପ୍ରଦକ୍ଷିଣା ପଥ ମଧ୍ୟ ରହିଛି। ଗୁପ୍ତ ଯୁଗର ମନ୍ଦିର ଦେଖିବାକୁ ଏମିତି ରହିଥିଲା। ତାପରେ ଆମେ ଆଲୋଚନା କରିଥିଲେ ଦଶାବତାର ମନ୍ଦିର। ଏଇଟା ହଉଛି ତମର ଦଶାବତାର ମନ୍ଦିର। ଦେଖିପାରୁଥିବ, ଦେବଗଡ଼ରେ ତମର ଦଶାବତାର ମନ୍ଦିର ରହିଛି। ବିଷ୍ଣୁଙ୍କର ଅନନ୍ତ ଶୟନ ବିଷୟରେ କୁହାଯାଇଛି ପୁରା। ଦେଖ, ଏଇଟା ହଉଛି ତମର ଦଶାବତାର ମନ୍ଦିର ଏବଂ ତମର ଯୋଉ ବରାହ ମନ୍ଦିର କଥା କୁହାଯାଉଛି, ଏଠି ତମର ବରାହଙ୍କର ମୂର୍ତ୍ତି ରହିଛି। ଏଇଟା ତମର ବିଷ୍ଣୁଙ୍କର ମୂର୍ତ୍ତି ମଧ୍ୟ ଦେଖିବାକୁ ଆମକୁ ମିଳେ। ଏଗୁଡ଼ିକ କେଉଁ ସମୟର ନା, ଗୁପ୍ତ ଯୁଗରେ। ଏସବୁ ପ୍ରିଭିୟସ କ୍ଲାସରେ ପୁରା ଡିଟେଲ୍ସରେ ଆଲୋଚନା କରାଯାଇଛି। ତମମାନଙ୍କର ଭଲ ପାଇବା ମଧ୍ୟ ମିଳୁଛି। ତ ଏମିତି ହିଁ ତମେ ରେଗୁଲାର କ୍ଲାସ କର। ଆଉ କ'ଣ ଆମେ ଆଲୋଚନା କରିଥିଲେ, ଦେଖିପାରୁଥିବ ନା, ବିଭିନ୍ନ ସ୍ତମ୍ଭ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଥିଲେ। କ'ଣ କ'ଣ ସେ ସ୍ତମ୍ଭ ଗୁଡ଼ିକ, ମୁଁ ପୁଣି ଥରେ କହିଦେବାକୁ ଚାହୁଁଛି। ସମୁଦ୍ର ଗୁପ୍ତଙ୍କର ତମର ଆହ୍ଲାବାଦ ସ୍ତମ୍ଭ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ମେହରୌଳି ଲୌହ ସ୍ତମ୍ଭ, ବୁଝା ପଡ଼ିଲା? ଦେନ୍ ସ୍କନ୍ଦ ଗୁପ୍ତଙ୍କର ଭିତ୍ରି ସ୍ତମ୍ଭାଭିଲେଖ, ୟଶୋଧ ବର୍ମନଙ୍କର ମାନ୍ଧାତାର ସ୍ତମ୍ଭାଭିଲେଖ। ଏଗୁଡ଼ିକ ପୁରା କୁହାଯାଇଛି ନା, ତିନି ପ୍ରକାର ସ୍ତମ୍ଭ। ଗୋଟେ ହେଲା ତମର ପ୍ରଶସ୍ତି ସ୍ତମ୍ଭ, ଗୋଟେ ହେଲା ଗରୁଡ଼ ସ୍ତମ୍ଭ, ଆଉ ଗୋଟେ ହେଲା ତମର ସ୍ମାରକୀ ସ୍ତମ୍ଭ। ପୁରା ଆଲୋଚନା ହେଇଛି। ତିନିଟା ଯାକ ତମେ ଲାଇନରେ ଦେଖିପାରିବ। ଏମାନଙ୍କର ଯୋଉ ଗରୁଡ଼ ସ୍ତମ୍ଭ କୁହାଯାଉଛି, ଏଇଟା ହେଲା ତମର ଗରୁଡ଼ ସ୍ତମ୍ଭ। ହେଲା, ଗରୁଡ଼ ଯୋଉ ସ୍ତମ୍ଭାଭିଲେଖ ରହିଛି, ଏହା ହଉଛନ୍ତି ଗରୁଡ଼। ତ ଏମିତି ହିଁ ତମମାନେ ଦେଖ, ରେଗୁଲାର କ୍ଲାସ ଦେଖିଥାଅ, ତମମାନଙ୍କୁ ହିଁ ବହୁତ ଭଲ ଭାବରେ ବୁଝା ପଡିଯିବ। ଦେଖ, ଏଇ ଯୋଉ ମାନେ ଅଜନ୍ତାର ଗୁମ୍ଫା ଗୁଡ଼ିକ ବିଷୟରେ ମଧ୍ୟ ଆମେ କିଛି ଆଲୋଚନା କରିଥିଲେ ନା, 1 ନମ୍ବର ଗୁମ୍ଫା ଯୋଉ ରହିଛି, ସେଥିରେ କ'ଣ ପଦ୍ମପାଣି ଏବଂ ଅବଲୋକିତେଶ୍ୱର ବୋଧିସତ୍ୱଙ୍କୁ ରହିଛି, ଯିଏକି ସଦାବେଳେ ହାତରେ ଗୋଟେ ପଦ୍ମ ଫୁଲ ଧରିଛନ୍ତି। କେତେ ନମ୍ବର ଶିଳାଲେଖ? 1 ନମ୍ବର ଶିଳାଲେଖ, ଗୁମ୍ଫା ନମ୍ବର 1, ପଦ୍ମପାଣି ଏବଂ ଅବଲୋକିତେଶ୍ୱରଙ୍କର ମୂର୍ତ୍ତି ରହିଛି। ସେମିତି 2 ନମ୍ବର ଯୋଉ ଗୁମ୍ଫା ରହିଛି, ଏଥିରେ ଗୌତମ ବୁଦ୍ଧଙ୍କ ଜନ୍ମ ସମୟର ଦୃଶ୍ୟ ଦେଖିବାକୁ ମିଳିଛି। ଗୁମ୍ଫା ନମ୍ବର 16, ଏଇଟା ଇମ୍ପୋର୍ଟାଣ୍ଟ ଦୃଷ୍ଟି କହୁଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, କାରଣ କୋଶ୍ଚିନ୍ ଆସିବାର ସମ୍ଭାବନା ଏଥିରୁ ରହିଛି। ରାଜକୁମାରୀ ଯୋଉ ମୁମୂର୍ଷ ରାଜକୁମାରୀ, ଅର୍ଥାତ୍ ମରଣାସନ୍ନ ରାଜକୁମାରୀଙ୍କର ଚିତ୍ର ଆମକୁ ଦେଖିବାକୁ ମିଳିଛି। ଠିକ ସେମିତି ଗୁମ୍ଫା ନମ୍ବର 17, ମାତା ଓ ପୁତ୍ର, ଅର୍ଥାତ୍ କିଏ? ଗୌତମ ବୁଦ୍ଧଙ୍କର ସ୍ତ୍ରୀ ଏବଂ ତାଙ୍କ ପୁତ୍ର ଯିଏ ରହିଲା ରାହୁଲ, ତାଙ୍କ କଥା କହିଛି। ଗୁମ୍ଫା ନମ୍ବର 19, ବୁଦ୍ଧଙ୍କର କପିଳବସ୍ତୁ ପ୍ରତ୍ୟାବର୍ତ୍ତନ କଥା କୁହାଯାଇଛି ଏବଂ ବାଗର ଗୁମ୍ଫା ନମ୍ବର 4। ବାଗ କେଉଁଠାରେ ଅଛି? ମଧ୍ୟପ୍ରଦେଶରେ ଅଛି। ବାଗର ଗୁମ୍ଫା ନମ୍ବର 4ରେ ପଦ୍ମପାଣି ଏବଂ ରାଜା ମହାଜନଙ୍କର ସଂସାର ତ୍ୟାଗ କଥା କୁହାଯାଇଛି। ଚିତ୍ର ଦେଖିପାରୁଥିବ, ଏଇଟା ହଉଛି ତମର ଅଜନ୍ତାର ଗୁମ୍ଫା। 1, 2, 3, 4, ଏମିତି ପୁରା ତମର 28 ବା 30ରୁ ଅଧିକ ତମର ଗୁମ୍ଫା ଦେଖିବାକୁ ମିଳିଛି ନା। ଗୁମ୍ଫା ଗୁଡ଼ିକ ଯୋଉ ନମ୍ବର କୁହାଯାଉନି, 1 ନମ୍ବର ଗୁମ୍ଫା, 2 ନମ୍ବର ଗୁମ୍ଫା, ସେମିତି ଆସିଲା 16, 17। ତ ଏମିତି ତମର ଗୁମ୍ଫା ଗୁଡ଼ିକ ଅଶ୍ୱକ୍ଷୁରାକୃତି ଆକାରରେ ରହିଅଛି। ବୁଝା ପଡୁଛି? ଦେଖ, ଯୋଉ ଚିତ୍ର ଗୁଡ଼ିକ କଥା କୁହାଯାଉଛି, ଏ ହେଉଛନ୍ତି ତମର ପଦ୍ମପାଣି, ଯିଏକି ହାତରେ ଗୋଟେ କ'ଣ? କ'ଣ ପଦ୍ମ ଫୁଲ ଧରିଛନ୍ତି। ଦୁଇ ନମ୍ବର ଚିତ୍ରରେ ଆମେ କ'ଣ ଦେଖିଲେ ନା ଗୌତମ ବୁଦ୍ଧଙ୍କର ଜନ୍ମ। ଦେଖିପାରୁଥିବ, ଏଠି ତମର ଗୋଟେ ଛୁଆଟିଏ ରହିଛି, ସେ ହଉଛନ୍ତି ତମର ଗୌତମ ବୁଦ୍ଧ। ବୁଝା ପଡୁଛି? ଏମିତି ହିଁ ତମେ ପୁରା ଡିଟେଲ୍ସ ଆଲୋଚନା କରାଯାଇଛି, ତମମାନେ ଦେଖିପାରିବ। ଯୋଉ କହିନାହାନ୍ତି ମାତା ପୁତ୍ରର କଥା, ଏଇଟା ହଉଛି ସେଇ ମାତା ଏବଂ ପୁତ୍ର। ମାତା ଏବଂ ପୁତ୍ର, ଏଇଟା ହେଲା ସେହି ମାତା। ଏଠି ଗୌତମ ବୁଦ୍ଧ ରହିଛନ୍ତି, ମାତା ପୁତ୍ର ଏଠି ରହିଛନ୍ତି। ଏଠି ତାଙ୍କର ଗୌତମ ବୁଦ୍ଧଙ୍କର ସ୍ତ୍ରୀ ଏବଂ ତାଙ୍କ ପୁତ୍ର ରାହୁଲ ଏଠାରେ ଅଛନ୍ତି। ତ ଏମିତି ସବୁ ପୁରା ଆଲୋଚନା କରାଯାଇଥିଲା। ଭଲସେ ଦେଖ, ଭଲସେ ନୋଟ ବନାଅ, ପୁରା ଡିଟେଲ୍ସରେ ଆମେ ଏମିତି ହିଁ ଆଲୋଚନା କରିବା। ନେକ୍ସଟ ଯୋଉ ଆସିଲା ତମର ଗୁପ୍ତ ଯୁଗର ଧର୍ମ ଏବଂ ଦର୍ଶନ, ତାହା ସହିତ ଶିକ୍ଷା। ଯେ ଗୁପ୍ତ ଯୁଗର ଯେଉଁ ଶାସନ ବ୍ୟବସ୍ଥା ଚାଲିଥିଲା ତ ଠିକ ଥିଲା, କିନ୍ତୁ ଗୁପ୍ତ ଯୁଗକୁ ଯୋଉ ଆମେ ସୁବର୍ଣ୍ଣ ଯୁଗ ବୋଲି କହୁଛେ, ଗୁପ୍ତ ଯୁଗକୁ ଆମେ ଯେଉଁ ସୁବର୍ଣ୍ଣ ଯୁଗ ବୋଲି କହୁଛେ, ତାହାର ଆଉ ଗୋଟେ ଯୋଉ ଚାପ୍ଟର, ଆଉ ଗୋଟେ ଯୋଉ ପାର୍ଟ ଆସିଲା, ସେହା ହେଲା ତମର ଧର୍ମ। ଗୁପ୍ତ ଯୁଗରେ କେଉଁ ଧର୍ମ ଥିଲା, ଏମାନଙ୍କର ଦର୍ଶନ ବା ଫିଲୋସଫି କ'ଣ ଥିଲା ଏବଂ ତା ସହିତ ଏମାନଙ୍କର ଶିକ୍ଷା କିପରି ରହିଥିଲା, ତାହା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଚାଲ, କ'ଣ କହିଛି? ପ୍ରଥମେ ଆମେ ଆଲୋଚନା କରିବା ଗୁପ୍ତ ଯୁଗ। ଗୁପ୍ତ ଯୁଗର ପ୍ରଥମେ ଆସିଲା ତମର ଧର୍ମ। ଧର୍ମ କ'ଣ? ତମମାନଙ୍କର କେଉଁ ଧର୍ମ କହିଲେ କ'ଣ ବୁଝୁଛ? ତମମାନଙ୍କୁ ଯଦି ପଚାରିବେ ତମର ଧର୍ମ କ'ଣ, ତମେ କହିବ ଯେ ମୁଁ ହିନ୍ଦୁ ଧର୍ମ, ସନାତନ ଧର୍ମ। କିଏ ଯଦି ଥିବ ଯେ କହିବ ମୁଁ ମୁସଲିମ ଧର୍ମ ବା ଇସଲାମ ଧର୍ମରୁ ଆସିଛି। କିଏ କହିବ ମୁଁ ଖ୍ରୀଷ୍ଟିଆନ ଧର୍ମରୁ ଆସିଛି। ବହୁତ ସାରା ଧର୍ମ ରହିଛି। ଏଇ ଧର୍ମ ହିଁ ରହିଛି ମୂଳ କାରଣ କ'ଣ ନା ଜାତି ଜାତି ମଧ୍ୟରେ ଯୋଉ ବିଭେଦ ସୃଷ୍ଟି ହଉଛି, ଗୋଟେ ଧର୍ମ ଆଉ ଗୋଟେ ଧର୍ମ ମଧ୍ୟରେ ଯୋଉ ବିଭେଦ ସୃଷ୍ଟି ହଉଛି, ଯେଉଁ ଆନ୍ଦୋଳନ ଗୁଡ଼ିକ ଦେଖିବାକୁ ମିଳୁଛି, ଯେଉଁ ଧ୍ୱଂସ ଗୁଡ଼ିକ ହଉଛି, ତାହାର ଗୋଟେ କାରଣ ହଉଛି ତମର ଧର୍ମ। ଭଗବାନ କ'ଣ ଧର୍ମ ତିଆରି କରିଥିଲେ କି? ଭଗବାନ କ'ଣ ଧର୍ମ ତିଆରି କରିଥିଲେ କି? ନା, ଭଗବାନ ଧର୍ମ ତିଆରି କରିନାହାନ୍ତି। ଧର୍ମ ଉପରେ ଯଦି ଗୋଟେ ମୁଁ କହିବି, ତାହେଲେ ପିକେ ଫିଲ୍ମ ଦେଖିପାରିବ। ସେଥିରେ ତମର ଧର୍ମକୁ ନେଇକି ସେଇ ଫିଲ୍ମ ତିଆରି ହୋଇଛି। ବହୁତ ହି ସୁନ୍ଦର ଫିଲ୍ମଟିଏ, ଦେଖ। ସେଥିରେ କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ରହିଛି। ଏ ଭଗବାନ ଧର୍ମ ବିଷୟ ବସ୍ତୁ କିଛି ମଧ୍ୟ କରିନାହାନ୍ତି, କେବଳ ମଣିଷ ହିଁ ଧର୍ମ ତିଆରି କରିଛି। ତ ଭାରତରେ ଯେହେତୁ ମନ୍ଦିର ମାନଙ୍କର ଯେଉଁ ସୃଷ୍ଟି ଗୁପ୍ତ ଯୁଗରୁ ଆରମ୍ଭ ହୋଇଛି, ତ ଅର୍ଥ କହିପାରିବା ଆମେ ସନାତନ ଧର୍ମ, ଯାହାକୁ କି ପରବର୍ତ୍ତୀ ସମୟରେ ହିନ୍ଦୁ ଧର୍ମ ବୋଲି କୁହାଗଲା, ସେହି ସନାତନ ଧର୍ମର ମୂଳଦୁଆ ଆମର ଗୁପ୍ତ ଯୁଗରୁ ଦେଖିବାକୁ ମିଳିଛି। କ'ଣ ସେ ଧର୍ମ କ'ଣ ରହିଥିଲା? କ'ଣ କେବଳ ସନାତନ ଧର୍ମ ଥିଲା ନା ଅନ୍ୟ କିଛି ମଧ୍ୟ ଧର୍ମ ରହିଥିଲା? ଆଲୋଚନା କରିବା। ଚାଲ, କ'ଣ କହିଛି? ଗୁପ୍ତ ଯୁଗରେ ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। ଗୁପ୍ତ ଯୁଗରେ ବ୍ରାହ୍ମଣୀୟ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। ତାର ଅର୍ଥ କ'ଣ? ଆଗରୁ ମଧ୍ୟ ଥରେ ବ୍ରାହ୍ମଣ ଧର୍ମ ରହିଥିଲା କି? ହଁ, ରହିଥିଲା। ତାହା ହଉଛି ତମର ପରବର୍ତ୍ତୀ ବୈଦିକ ଯୁଗ ସମୟରେ। ପରବର୍ତ୍ତୀ ବୈଦିକ ଯୁଗ ସମୟରେ ତମର ବ୍ରାହ୍ମଣ ମାନଙ୍କର ଅଧିକ ଦବଦବା ରହିଥିଲା। ବର୍ତ୍ତମାନ ପୁଣି ଏକ ସମୟ ଆସିଗଲା, ଯେଉଁଠାରେ କି ବ୍ରାହ୍ମଣ ମାନଙ୍କର ପୁନରୁତ୍ଥାନ ଦେଖିବାକୁ ମିଳିଥିଲା। ସେଇ ସମୟରେ ସିନା ବୌଦ୍ଧ ଧର୍ମ, ଜୈନ ଧର୍ମ ଆରମ୍ଭ ହୋଇଗଲା ବୋଲି ବ୍ରାହ୍ମଣ ମାନଙ୍କର ଟିକେ ଦବଦବା କମିଥିଲା, କିନ୍ତୁ ବର୍ତ୍ତମାନ ତମର ବ୍ରାହ୍ମଣ ଧର୍ମ ପୁଣି ଥରେ ଉପରକୁ ଆସିବାକୁ ଦେଖାଗଲା। ପୁଣି ଥରେ ପୁନରୁତ୍ଥାନ ହୋଇଥିଲା। ଗୁପ୍ତ ସମ୍ରାଟ ମାନେ ଥିଲେ ଏହାର ପୃଷ୍ଠପୋଷକତା। ଅନ୍ୟ କେହି ପୃଷ୍ଠପୋଷକତା କରୁନଥିଲେ, ବରଂ ଗୁପ୍ତ ନରପତି, ଗୁପ୍ତ ରାଜା ମାନେ ହିଁ ବ୍ରାହ୍ମଣ ମାନଙ୍କୁ ଅଧିକ, ବ୍ରାହ୍ମଣ ଧର୍ମକୁ ଅଧିକ ପୃଷ୍ଠପୋଷକତା କରିଥିଲେ। କଣ କହିଛି, ଆଉ ଟିକେ ଡିଟେଲ୍ସରେ ପଢିବା ନା ହିନ୍ଦୁ ଧର୍ମର ବିଭିନ୍ନ ବିଭାଗ ଯଥା ବୈଷ୍ଣବ, ଶାକ୍ତ, ଶୈବ ଆଦି ଧର୍ମ ବିଶ୍ୱାସର ଉନ୍ନତି ପରିଲକ୍ଷିତ ହୋଇଥିଲା। ଗୁପ୍ତ ଶାସକ ମାନେ ଥିଲେ ମୁଖ୍ୟତଃ ବିଷ୍ଣୁଙ୍କର ଉପାସକ। ମୁଖ୍ୟତଃ ବିଷ୍ଣୁଙ୍କର ଉପାସକ। କ୍ୱେଶ୍ଚିନ୍ ପଳେଇ ଆସିବ ଯେ ଗୁପ୍ତ ଯୁଗର ଯେଉଁ ରାଜାମାନେ ରହିଥିଲେ, ଗୁପ୍ତ ଯୁଗର ଯେଉଁ ନରପତି ମାନେ ରହିଥିଲେ, ଏମାନେ କାହାର ଉପାସକ? ଅପସନରେ ତମର ଶୈବ ମଧ୍ୟ ଦେଇଥିବେ, ଅପସନରେ ତମର ବିଷ୍ଣୁ ମଧ୍ୟ ଦେଇଥିବ, ଅପସନରେ ତମର କୌଣସି ମଧ୍ୟ ଗୋଟେ ଦେବତାଙ୍କ ନାଁ ଦେଇଥିବ। ତ ଗୁପ୍ତ ଯୁଗର ନରପତି, ଗୁପ୍ତ ଯୁଗର ରାଜା ମାନେ କାହାର ଉପାସକ ଥିଲେ ନା ବିଷ୍ଣୁଙ୍କର ଉପାସକ ଥିଲେ। ସେମାନେ ପରମ ଭାଗବତ, ପରମ ଭଟ୍ଟାରକ ଏପରି ଉପାଧି ସେମାନେ ନେଉଥିଲେ। ଏମାନଙ୍କର ଉପାଧି କ'ଣ ନା ପରମ ଭାଗବତ, ପରମ ଭଟ୍ଟାରକ, ଏମିତି କିଛି ଉପାଧି ଏମାନେ ଭୂଷିତ ହଉଥିଲେ। ବିଷ୍ଣୁଙ୍କର ବାହନ ଥିଲା ଗରୁଡ଼। ବିଷ୍ଣୁଙ୍କର ବାହନ ଥିଲା ଗରୁଡ଼। ଗୁପ୍ତ ଶାସନର ରାଜକୀୟ ପ୍ରତୀକ PYQ। ଏଇଟା ତମର ରିସେଣ୍ଟ ଇୟରରେ ଆସିଥିଲା। ଯେ ବିଷ୍ଣୁଙ୍କର ବାହନ ତ ଗରୁଡ, ଆମେ ସମସ୍ତେ ଜାଣିଛେ। କିନ୍ତୁ ଗୁପ୍ତ ମାନଙ୍କର ଯେଉଁ ପ୍ରତୀକ ରହିଥିଲା, ଗୁପ୍ତ ମାନଙ୍କର ଯେଉଁ ପ୍ରତୀକ ରହିଥିଲା, ତାହା ହେଉଛି ତମର ଗରୁଡ। ଗରୁଡ, ଗରୁଡ କେମିତି ଦେଖିବାକୁ? ଏମିତି ହିଁ ତମେ ଭାବୁଛ ତ, ଦେଖିପାରୁଥିବ ତ। ଗୁପ୍ତ ମାନଙ୍କର ରାଜକୀୟ ଚିହ୍ନ, ଗୁପ୍ତ ମାନଙ୍କର ପ୍ରତୀକ ଚିହ୍ନ ଭାବେ କଣ ଥିଲା ନା, ତାହା ରହିଥିଲା ଆମର ଗରୁଡ। ଗରୁଡ ଥିଲା ଗୁପ୍ତ ମାନଙ୍କର ରାଜକୀୟ ଚିହ୍ନ। ଏମିତି ବାରମ୍ବାର କହିଲେ ଯାଇକି ତମମାନଙ୍କର ମନରେ ଫିଟ୍ ରହିବ। ଗୋଟେ ଥର କହିକି ଛାଡ଼ିଦେବି, ଏ କାଣ୍ଡରେ କହିକି ସେ କାଣ୍ଡରେ ବାହାରି ପଡିବ। ମୁଁ ଭଲସେ ଜାଣିଛି, ମୁଁ ମଧ୍ୟ ଦିନେ ଷ୍ଟୁଡେଣ୍ଟ ଥିଲି। ବୁଝା ପଡୁଛି ତ? ବାରମ୍ବାର ଗୋଟେ ୱାର୍ଡକୁ ତିନି ଚାରି ଥର ରିପିଟ୍ କଲେ ତମମାନେ ମଧ୍ୟ ସେଟାକୁ ହାଇଲାଇଟ୍ କରୁଛି ବୋଲି ଭାବି ନବ ଅଟୋମେଟିକ। ତ କଣ କୁହାଗଲା ନା ଗରୁଡ। ଏଇ ଯୋଉ ଗରୁଡ ରହିଲା, ଏ ହେଉଛି ତମର ଗୁପ୍ତ ମାନଙ୍କର ରାଜକୀୟ ଚିହ୍ନ। ନୋଟ ଡାଉନ କରିଦିଅ, PYQ ରେ ଏଇଟା ଆସି ସାରିଛି। ଆଉ କଣ କହିଛି? କେବଳ ଯେ ହିନ୍ଦୁ ଧର୍ମ ବୋଲି ନଥିଲା, ସେହି ସମୟରେ ତମର ଜୈନ ଧର୍ମ ଓ ବୌଦ୍ଧ ଧର୍ମର ମଧ୍ୟ ପ୍ରସାର ଆମକୁ ଦେଖିବାକୁ ମିଳିଥିଲା। ସେ ସମୟରେ ଜୈନ ଧର୍ମର ମଧ୍ୟ ପ୍ରସାର ଦେଖିବାକୁ ମିଳିଥିଲା, ବୌଦ୍ଧ ଧର୍ମର ମଧ୍ୟ ପ୍ରସାର ଆମକୁ ଦେଖିବାକୁ ମିଳିଥିଲା। ଜୈନ ଓ ବୌଦ୍ଧ ଧର୍ମର ପ୍ରସାର ଫଳରେ ହିନ୍ଦୁ ଧର୍ମ ଧୀରେ ଧୀରେ ତାର ପ୍ରାଧାନ୍ୟତା ହରାଇ ବସିଥିଲା। ଦେଖ, ଯେତେବେଳେ ପରବର୍ତ୍ତୀ ବୈଦିକ ଯୁଗ ଆରମ୍ଭ ହୋଇଥିଲା, ସେ ସମୟରେ ବ୍ରାହ୍ମଣ ମାନଙ୍କର ଅଧିକ ଦବଦବା ରହିଥିଲା। କିନ୍ତୁ ତାପରେ ଯେତେବେଳେ ତମର ଜୈନ ଧର୍ମ ଆସିଗଲା, ତାପରେ ଯେତେବେଳେ ବୌଦ୍ଧ ଧର୍ମ ଆସିଗଲା, ସେ ସମୟରେ କଣ ହେଲା ନା ବ୍ରାହ୍ମଣ ମାନଙ୍କର ଦବଦବା ଟିକେ କମି ଯାଇଥିଲା। ସେ କଥା ଏଠାରେ କହିଛି। କିନ୍ତୁ ଗୁପ୍ତ ଯୁଗରେ ରାଜକୀୟ ପୃଷ୍ଠପୋଷକତା ଲାଭ କରିବା ଦ୍ୱାରା ହିନ୍ଦୁ ଧର୍ମ ଏହାର ପୂର୍ବ ଗୌରବ ଫେରି ପାଇଲା। ଦେଖିଲ, କହିଛି ଏଠାରେ ସେ କଥା। କିନ୍ତୁ ଏହା ପ୍ରକାଶ ଲାଭ କରିଥିଲା ଏକ ନୂତନ ରୂପରେ। ଏଥିରେ ଆମକୁ କିଛି ନୂଆ ଚେଞ୍ଜେସ୍ ଦେଖିବାକୁ ମିଳିଛି। କଣ ସେ ଚେଞ୍ଜେସ୍ ଦେଖିବାକୁ ମିଳିଛି ନା ଭଗବାନଙ୍କର ବିଭିନ୍ନ ଅବତାର ଆମକୁ ଦେଖିବାକୁ ମିଳିଲା। ଯୋଉ କହୁଛ ତମମାନେ ଭଗବାନ ବିଷ୍ଣୁଙ୍କର 10 ଅବତାର ରହିଛି, ଏଠି ସେହି 10 ଅବତାର ତମର କେଉଁ ଯୁଗରୁ ଦେଖିବାକୁ ମିଳିଲା? ତମର ଗୁପ୍ତ ଯୁଗରୁ ଦେଖିବାକୁ ମିଳିଲା। ମୌର୍ଯ୍ୟ ଯୁଗରେ ଭଗବାନ ବିଷ୍ଣୁଙ୍କର 10 ଅବତାର ଏମିତି କିଛି କନସେପ୍ଟ ନଥିଲା। ମୌର୍ଯ୍ୟ ଯୁଗରେ କୌଣସି ମନ୍ଦିର ନଥିଲା। ମନ୍ଦିର ଆରମ୍ଭ ଗୁପ୍ତ ଯୁଗରୁ। ଭଗବାନ ବିଷ୍ଣୁ 10 ଅବତାର ତମର ଆରମ୍ଭ ହୋଇଛି। ଏହି ଭଗବାନ ବିଷ୍ଣୁଙ୍କର ଏହି 10 ଅବତାର ତମର ଏହି ଗୁପ୍ତ ଯୁଗରୁ ହିଁ ଆରମ୍ଭ ହୋଇଅଛି। ଅବତାରବାଦ ଥିଲା ଏହି ଯୁଗର ବିଶେଷତ୍ୱ। ଅବତାରବାଦ କଣ କହିଲା ଦେଖିପାରୁଛ? ଅବତାରବାଦ। ଅବତାରବାଦ ମାନେ କଣ? ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାର ରହିଛି କହୁଛ ତମମାନେ। ସେହି କନସେପ୍ଟ ଦେଖିବା ଚାଲ, କଣ ସେ କହିଛି। ଆଉ ଟିକେ ଡିଟେଲ୍ସରେ ଦେଖିବା ଯେ ବିଷ୍ଣୁଙ୍କର ଦଶାବତାର ଉପାସନା ପ୍ରସିଦ୍ଧ ଲାଭ କରିଥିଲା। ଭଗବାନ ବିଷ୍ଣୁଙ୍କର ଦଶାବତାର, 10ଟି ଅବତାର, କଣ କଣ ସେ ଅବତାର ଦେଖିପାରୁଥିବ। ଭଗବାନ ବିଷ୍ଣୁ ଅଛନ୍ତି ମତ୍ସ୍ୟ, କୁର୍ମ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ ଏବଂ ଶେଷରେ ଆସିଲା ତମର କଳ୍କୀ ଅବତାର। ଭଗବାନ ବିଷ୍ଣୁଙ୍କର 10 ଅବତାର। ପ୍ରଶ୍ନ ଉଠିବ ଯେ କଣ ପାଇଁ ଭଗବାନ ବିଷ୍ଣୁଙ୍କର 10 ଅବତାର ଆମକୁ ଦେଖିବାକୁ ମିଳିଲା? କଣ ପାଇଁ ଗୁପ୍ତ ଯୁଗରେ ହିଁ କଣ ପାଇଁ ଭଗବାନ ବିଷ୍ଣୁଙ୍କର 10 ଅବତାର କନସେପ୍ଟ ଆମକୁ ଦେଖିବାକୁ ମିଳିଲା? ଗୋଟେ କହିଦଉଛି, ଭଲସେ ଶୁଣ। ଯେତେବେଳେ ମୌର୍ଯ୍ୟ ଯୁଗର ଅବସାନ ଘଟିଲା, ମୌର୍ଯ୍ୟ ଯୁଗ ପରେ ପରେ ତମର ବିଭିନ୍ନ ବୈଦେଶିକ ଆକ୍ରମଣ ମଧ୍ୟ ଭାରତକୁ ଦେଖିବାକୁ ମିଳିଥିଲା। ଯେମିତିକି କୁଷାଣ, ଶକ, ୟୁନାନୀ, ଏମାନେ ସବୁ ଭାରତକୁ ଆକ୍ରମଣ କଲେ। ଯେତେବେଳେ ସେମାନେ ଭାରତକୁ ଆକ୍ରମଣ କଲେ, କିଛି ରାଜ୍ୟ ସେମାନେ ଜୟ କଲେ, କିଛି ରାଜ୍ୟରେ ସେମାନେ ବସତି ସ୍ଥାପନ ମଧ୍ୟ କରିଲେ ଏବଂ ସେମାନେ ଯୋଉ ବିବାହ କରିଲେ, ଭାରତୀୟ ନାରୀମାନଙ୍କୁ ବିବାହ ମଧ୍ୟ କରିଲେ। ଗୋଟେ ପ୍ରକାର ଯଦି ଆମେ କହିବା, ସେମାନେ ଗୋଟେ ପ୍ରକାର ଭାରତରେ ବସବାସ କରିବା ଆରମ୍ଭ ମଧ୍ୟ କରିନେଲେ, ଯାହା ଫଳରେ କି ନୂଆ ଜାତି ସୃଷ୍ଟି ହେଲା। ବିଭିନ୍ନ ପ୍ରକାର ଜାତି ଗୁଡ଼ିକ ସୃଷ୍ଟି ହେଲା। ଯଦି ଅନେକ ଜାତି ସୃଷ୍ଟି ହଉଛି, ତାହେଲେ ଜାତି ଜାତି ମଧ୍ୟରେ ସଂଘର୍ଷ ମଧ୍ୟ ତମକୁ ଦେଖିବାକୁ ମିଳିବ। ଯେତେବେଳେ ଜାତି ଜାତି ମଧ୍ୟରେ ସଂଘର୍ଷ ଆମକୁ ଦେଖିବାକୁ ମିଳିଲା, ଜାତିଗତ ସଂଘର୍ଷର ସୃଷ୍ଟି ହେଲା, ସେହି ସମୟରେ ବ୍ରାହ୍ମଣ ମାନେ କହିଲେ ଯେ ନା, ଗୋଟେ ବିଷ୍ଣୁ ବା ଗୋଟେ ଭଗବାନ ହୋଇ ରହିବାଟା ଠିକ ହବନି। ବରଂ ସେମାନେ ଭଗବାନଙ୍କର ମଧ୍ୟ ବିଭିନ୍ନ ଅବତାର ଦେଖାଇ ନେଲେ ଯେ ଆମର ଯେଉଁ ଭଗବାନ ରହିଛନ୍ତି, ତାହା କେବଳ ବ୍ରାହ୍ମଣରେ ହିଁ ନୁହନ୍ତି, ବରଂ ସେ ସମସ୍ତ ଜାତିରେ ସେ ବିରାଜମାନ କରିଛନ୍ତି। ଯେମିତିକି ତମେ ପଛ ସାଇଡର ଚିତ୍ରରେ ହିଁ ଦେଖିପାରୁଥିବ, ଜାତିରେ ଭଗବାନ ବରଂ ଗୋଟେ ଜାତିର ନୁହେଁ, ସେ ସମସ୍ତ ଜାତିରେ ସେ ଜନ୍ମ ନେଉଛନ୍ତି ବୋଲି ସେ କହିଲେ। କେବଳ ବ୍ରାହ୍ମଣ ହିଁ ଜାତି ନୁହେଁ, ଅନ୍ୟ ଜାତିରେ ମଧ୍ୟ ଭଗବାନ ବିଷ୍ଣୁଙ୍କର ଆମକୁ ଜନ୍ମ ଦେଖିବାକୁ ମିଳିଛି। ଯେମିତିକି ପରଶୁରାମ ଯିଏ ରହିଲେ, ସେ ତମର ବ୍ରାହ୍ମଣ କୁଳରେ ଜନ୍ମ ହେଲେ। ରାମ ଯିଏ ରହିଲେ, ସେ ତମର କ୍ଷତ୍ରିୟ କୁଳରେ ଜନ୍ମ ନେଲେ। କୃଷ୍ଣ ଯିଏ ରହିଲେ, ସେ ତମର ଯାଦବ କୁଳ ବା ବର୍ତ୍ତମାନ ଯୋଉ ଓବିସି କ୍ୟାଟେଗୋରୀ କହୁଛ, ସେହି କୁଳରେ ଜନ୍ମ ନେଲେ। ଏମିତି କରିବା ପଛରେ କାରଣ କଣ? ଜାତିଗତ ସଂଘର୍ଷ ଯେମିତି ନ ହେବ। କେବଳ ଏତିକି ନୁହେଁ, ଆଦିବାସୀ ମାନଙ୍କ ପାଇଁ ବୋଲି ମଧ୍ୟ ପଶୁମାନଙ୍କର ମଧ୍ୟ ଅବତାର ଦେଖାଗଲା, ଯେମିତିକି ତମର ମତ୍ସ୍ୟ ଅବତାର, କୁର୍ମ ଅବତାର, ବରାହ ଅବତାର, ନରସିଂହ ଅବତାର। ସମସ୍ତ ପ୍ରକାର ଜାତି ମାନଙ୍କ ମଧ୍ୟରେ ଯେମିତିକି ଜାତିଗତ ସଂଘର୍ଷ ନ ହେବ, ସେଥିପାଇଁ ଏମିତି ଅବତାରବାଦ ତମର ସୃଷ୍ଟି ହେଲା ବୋଲି ଅନୁମାନ କରାଯାଏ। ବରଂ କିଛି ଐତିହାସକାର ଏମିତି ହିଁ ମତ ଦିଅନ୍ତି ଯେ ଅବତାରବାଦ ସୃଷ୍ଟି ହେବାର କାରଣ କଣ। କେବଳ ଏତିକି ନୁହେଁ, ଦେଖ, ତମ ଭଗବାନ ବୁଦ୍ଧଙ୍କର ମଧ୍ୟ ଅବତାର। ଯେତେବେଳେ ବୌଦ୍ଧ ଧର୍ମ ଅଧିକ ପ୍ରସାର ଲାଭ କଲା, ହୁଏତ ପରବର୍ତ୍ତୀ ସମୟରେ ବୌଦ୍ଧ ଧର୍ମ ଏବଂ ହିନ୍ଦୁ ଧର୍ମ ମଧ୍ୟରେ ଯେମିତି ବିବାଦ ନ ହେବ, ହିନ୍ଦୁମାନେ ଗୌତମ ବୁଦ୍ଧଙ୍କୁ ମଧ୍ୟ ଭଗବାନ ବିଷ୍ଣୁଙ୍କର ହିଁ ଗୋଟେ ଅବତାର ବୋଲିକି ଗ୍ରହଣ କରିନେଲେ। ତ ଅବତାରବାଦ ହେବା ପଛରେ ମଧ୍ୟ କିଛି କାରଣ ରହିଛି। ତାହା ହେଲା ଜାତିଗତ ସଂଘର୍ଷ ଯେମିତି ନ ହେବ। ବୁଝା ପଡୁଛି କଣ ପାଇଁ ଏମିତି ଅବତାରବାଦ ଦେଖିବାକୁ ମିଳିଥିଲା ଗୁପ୍ତ ଯୁଗରେ? ଏହା ହିଁ ତାହାର ଗୋଟେ କାରଣ। ତ ଆଉ କଣ କହିଛି, ଟିକେ ବେକକୁ ଯାଇକି ପୁଣି ଥରେ ଦେଖିନେବା। ଚାଲ ନା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୂର୍ଯ୍ୟ, ଇନ୍ଦ୍ର, ବରୁଣ, ଲକ୍ଷ୍ମୀ, ଦୁର୍ଗା, ପାର୍ବତୀ, କାର୍ତ୍ତିକେୟ, ଗଣେଶ ଆଦି ସମ୍ପୂର୍ଣ୍ଣ ଗୋଟେ ନୂଆ ରୂପ ଦେଖିବାକୁ ମିଳିଲା ବ୍ରାହ୍ମଣ ଧର୍ମରେ। କେବଳ ଲିମିଟେଡ ଗୋଟେ ପ୍ରକୃତିକୁ ହିଁ ପୂଜା କରି ନଥିଲେ। ଗୁପ୍ତ ଯୁଗରେ ସେମାନେ ସୂର୍ଯ୍ୟଙ୍କୁ ହିଁ ପୂଜା କରୁଥିଲେ, ଠିକ ଥିଲା। କିନ୍ତୁ ବର୍ତ୍ତମାନ କଣ, ଭଗବାନଙ୍କର ବିଭିନ୍ନ ରୂପ ଆମକୁ ଦେଖିବାକୁ ମିଳିଲା, ଯେମିତିକି ବିଭିନ୍ନ ପ୍ରକାର ଦେବତା, ସୂର୍ଯ୍ୟ, ଇନ୍ଦ୍ର, ବରୁଣ, ଲକ୍ଷ୍ମୀ, ଦୁର୍ଗା, ପାର୍ବତୀ, କାର୍ତ୍ତିକେୟ। ସମ୍ପୂର୍ଣ୍ଣ ମାନେ ପୁରା କନସେପ୍ଟ ଚେଞ୍ଜ, ଫ୍ୟାମିଲି ମଧ୍ୟ ସୃଷ୍ଟି ହୋଇଗଲା ଭଗବାନ ମାନଙ୍କର। ଓକେ, ଦେଖ, ଫାୟାନଙ୍କର ବିବରଣୀରୁ ଜଣାଯାଏ ଯେ, ଫାୟାନ ଜାଣିଛ ତ? ଫାୟାନ ଜଣେ ମାନେ ବିଦେଶୀ ଲୋକ ଥିଲେ, ଯିଏକି ଭ୍ରମଣ କରିବାକୁ ଆସିଥିଲେ। ତାଙ୍କ ବିବରଣୀରୁ ଜଣାଯାଏ ଯେ ଜନସାଧାରଣ ସେ ସମୟରେ ଧର୍ମୀୟ ସ୍ୱାଧୀନତା ଉପଭୋଗ କରୁଥିଲେ। ଈଶ୍ୱର ଭକ୍ତି, ଆଧ୍ୟାତ୍ମିକ ଚେତନା ଓ ସାର୍ବଜନୀନ ଉଦାର ମନୋଭାବ ସମାଜକୁ ଅଧିକ ସୁନ୍ଦର ଗଢ଼ି ତୋଳିଥିଲା। ଅତି ସୁନ୍ଦର କଥାଟିଏ ସେ ଏଠାରେ କହିଛନ୍ତି। ବହୁତ ହିଁ ଭଲ କଥାଟିଏ ଯେ ସେ ସମୟରେ ଜନସାଧାରଣ ମାନଙ୍କୁ ସ୍ୱାଧୀନତା ଦିଆଯାଇଥିଲା ଯେ ତମେ ଯେକୌଣସି ଧର୍ମରେ ଚାହିଁଲେ ଏଡ୍ ହେଇପାରିବ। ଯେକୌଣସି ଧର୍ମ ଅର୍ଥାତ କଣ? ହିନ୍ଦୁ ଧର୍ମର ହିଁ ଯୋଉ ବିଭିନ୍ନ ରୂପ, ଯେମିତିକି ଶୈବ, ଶାକ୍ତ, ବୈଷ୍ଣବ, ଯେକୌଣସି ଧର୍ମରେ ଚାହିଁଲେ ତମେ ଜଏନ୍ ମଧ୍ୟ ହୋଇପାରିବ। ସ୍ୱାଧୀନତା ମଧ୍ୟ ରହିଥିଲା। ଈଶ୍ୱର ଭକ୍ତି, ଆଧ୍ୟାତ୍ମିକତା ଚେତନା, ସର୍ବଜନୀନ, ଏ ସବୁ ବିଷୟ ବସ୍ତୁ ତମର ଗୁପ୍ତ ଯୁଗରେ ପୁରା ଭରପୁର ମାତ୍ରାରେ ରହିଥିଲା। ତମେ ଯାହାକୁ ଚାହିଁବ, ତାହାକୁ ନିଜର ଇଷ୍ଟ ବୋଲି ତମେ ଗ୍ରହଣ କରିପାରିବ। ଏମିତି ନୁହେଁ ଯେ ବିଷ୍ଣୁ ଅର୍ଥ ବିଷ୍ଣୁଙ୍କୁ ହିଁ ତମେ ପୂଜା କରିବ ନା, ସେମିତି କିଛି ନଥିଲା। ବୈଦିକ ଯୁଗରେ ପ୍ରଚଳିତ ଥିବା ଯଜ୍ଞ ପଦ୍ଧତି, ଯେପରିକି ଅଶ୍ୱମେଧ ଯଜ୍ଞ, ବାଜପେୟ ଯଜ୍ଞ, ଅଗ୍ନିଷ୍ଠୋମ ଯଜ୍ଞ ଆଦି ଯଜ୍ଞର ପୁନଃ ପ୍ରଚଳନ ମଧ୍ୟ ଘଟିଥିଲା। ପରବର୍ତ୍ତୀ ବୈଦିକ ଯୁଗର ଭିଡ଼ିଓ କିଏ ଦେଖିନ, ତାହେଲେ ଦେଖିପାରିବ। ଏ ସବୁ ଯଜ୍ଞ ବିଷୟରେ ମୁଁ ଡିଟେଲ୍ସରେ ଆଲୋଚନା କରିଛି। ଠିକ ଯେମିତି ବୈଦିକ ଯୁଗରେ ବା ଋକ ବୈଦିକ ଯୁଗ କିମ୍ବା ପରବର୍ତ୍ତୀ ବୈଦିକ ଯୁଗ, ଯଜ୍ଞ ଗୁଡ଼ିକ ସାଧାରଣତଃ ପରବର୍ତ୍ତୀ ବୈଦିକ ଯୁଗରେ ହୋଇଥିଲା। ସେହି ସମୟରେ ଯେତେ ସବୁ ଯଜ୍ଞ ପୂଜା ପଦ୍ଧତି ରହିଥିଲା, ସେଗୁଡ଼ିକ ପୁଣି ଗୁପ୍ତ ଯୁଗକୁ ଆସିଗଲା। ପୁଣି ଥରେ କହିପାରିବା ଆମେ କଣ, ଟ୍ରାନ୍ସଲେସନ ହୋଇଗଲା ବୋଲିକି ଆମେ କହିପାରିବା ଯେ ସେଇ ସମୟରେ ଯାହା ସବୁ ବ୍ୟବସ୍ଥା ରହିଥିଲା ଯଜ୍ଞ କରିବାର, ପୁଣି ଗୁପ୍ତ ଯୁଗକୁ ମଧ୍ୟ ଆସିଗଲା। ଜନସାଧାରଣଙ୍କ ମନରେ ଧର୍ମ ପ୍ରତି ଗଭୀର ଆସ୍ଥା ସୃଷ୍ଟି ହେଲା। ଭଲସେ କହିଛି ପଏଣ୍ଟଟା, ଭଲସେ ଶୁଣ। ଜନସାଧାରଣଙ୍କ ମନରେ ଧର୍ମ ପ୍ରତି ଗଭୀର ଆସ୍ଥା ସୃଷ୍ଟି ହେବା ଦ୍ୱାରା ହିନ୍ଦୁ ଧର୍ମ ଭାରତୀୟ ସମାଜରେ ନୂତନ ରୂପରେ ବିକଶିତ ହୋଇଥିଲା। ଭଲ କଥାଟିଏ କହିଛି। କଣ କହିଛି ଏଠାରେ, ଟିକେ ଭଲସେ ବୁଝ। ଧର୍ମ ପ୍ରତି ସେମାନଙ୍କର ଆସ୍ଥା, ଗୋଟେ ଗଭୀର ଆଶା ସୃଷ୍ଟି ହେଲା ହିନ୍ଦୁ ଧର୍ମରେ। କଣ ଏହା କହିବାକୁ ଚାହିଁଛି? ଲାଇନଟାକୁ ଯଦି ଆମେ ଟିକେ ଭଲସେ ଡିପ୍ ନେଇକି ବୁଝିବା, ଭଗବାନଙ୍କୁ ଯଦି ଆମେ ପାଇବାକୁ ଅଛି, ତାହେଲେ ଭଗବାନଙ୍କୁ ଆମେ ଖୁସି କରାଇବାକୁ ପଡିବ। କେତେ ଲୋକ କହିବେ ନା, ଯଦି ତମେ ପ୍ରତିଦିନ ଗାଧେଇଲେ ଭଗବାନ ତମକୁ ଦେଖାଦେବ। ଯଦି ସବୁଦିନ ଗାଧେଇଲେ ଭଗବାନ ଦେଖାଦେବେ, ତାହେଲେ ତ ସର୍ବପ୍ରଥମେ ମାଛକୁ ହିଁ ଭଗବାନ ଦେଖାଦେବା କଥା। ଯଦି ସାଧୁ ସନ୍ଥ ମାନଙ୍କ ପରି ଲମ୍ବା ଲମ୍ବା ବାଳ ରଖିଲେ ଭଗବାନ ଦେଖା ଦେଇଥାନ୍ତେ, ତାହେଲେ ସର୍ବପ୍ରଥମେ ଭାଲୁକୁ ଭଗବାନ ଦେଖା ଦେଇଥାନ୍ତେ। ଯଦି ଉପବାସ କରିବା ଦ୍ୱାରା ଭଗବାନ ଦେଖା ଦେଇଥାନ୍ତେ, ତାହେଲେ ଗରିବ ଲୋକମାନଙ୍କୁ ଭଗବାନ ପ୍ରଥମେ ଦେଖା ଦେଇଥାନ୍ତେ। କିନ୍ତୁ ସେମିତି କହିନି। ଏଠି କହିଛି ଗଭୀର ଆସ୍ଥା ରହିବା ଦରକାର। ଯଦି ତୁମେ ଭଗବାନଙ୍କୁ ଖୁସି କରାଇ ପାରୁଛ, ତାହେଲେ ଯାଇ ଭଗବାନ ତୁମକୁ ଦେଖା ଦେବେ। ସେଇ କଥାଟି ଏଠାରେ ସେ କହିଅଛି। ଗୋଟେ ଷଣ୍ଢର ପ୍ରତିମା ଥିବ, ତମେ ଯଦି ଯାଇ ତାକୁ ଗୋଟେ କ୍ଷୀର ଅର୍ପଣ କରିବ କିମ୍ବା ଖାଇବାକୁ ଦବ, ଗୋଟେ ମୂର୍ତ୍ତିକୁ ତମେ, ଗୋଟେ ଷଣ୍ଢର ମୂର୍ତ୍ତିକୁ ତମେ ଖାଇବାକୁ ଦଉଛ, କିନ୍ତୁ ପାଖରେ ଗୋଟେ ଗାଈଟି ତମକୁ ଅନଉଛି କାଳେ ତମେ ତାକୁ ଖାଇବାକୁ ଦବ ବୋଲି, ତ ଆସ୍ଥା ଆସିଲା କେଉଁ ଆଡୁ? ପାଖରେ ଜୀବନ୍ତ ଥିବା ଗାଈକୁ ତମେ ଖାଇବାକୁ ଦିଅ। ପରେ ତମେ ଯଦି ପାରିବ, ସମ୍ଭବ ଅଛି, ତାହେଲେ ସେ ମୂର୍ତ୍ତିଟିକୁ ତମେ ଖାଦ୍ୟ ଅର୍ପଣ କରିବ। ମୁଁ ଏଠି କୌଣସି ମୁସଲିମ କିମ୍ବା କୌଣସି ଗୋଟେ ଖ୍ରୀଷ୍ଟିଆନ କିମ୍ବା କୌଣସି ବୌଦ୍ଧ କିମ୍ବା କୌଣସି କାହା କଥା କହୁନି। ଯେହେତୁ ଗୁପ୍ତ ଯୁଗ ହିନ୍ଦୁମାନଙ୍କ ଉପରେ ଅଧିକ ପ୍ରଭାବଶାଳୀ ରହିଥିଲେ, ସେଥିପାଇଁ ହିନ୍ଦୁମାନଙ୍କ କଥା ମୁଁ କହୁଛି। ବାସ୍, ସେ କଥା ହିଁ କହିବାକୁ ଚାହୁଁଛି। ତ ଗଭୀର ଆସ୍ଥା ରଖ, ଦେଖାଣିଆରେ କିଛି ନାହିଁ। ଭଗବାନ କୋଉଠି ମଧ୍ୟ କହିନାହାନ୍ତି ଯେ ମତେ ତୁମେ ଭୋଗ, ନଡ଼ିଆ କଦଳୀ ଦିଅ, ମୁଁ ଖୁସି ହୋଇଯିବି। ନା, ଗରିବ ମାନଙ୍କୁ ସାହାଯ୍ୟ କର, ଦରିଦ୍ର ମାନଙ୍କୁ ସାହାଯ୍ୟ କର। ସେ କଥାଟି ଏଠାରେ ସେ କହିଛନ୍ତି। ଓକେ, ଚલો, ନେକ୍ସଟ କଣ କହିଛି ଆମେ ଦେଖିବା। ଏଇଟା ଥିଲା ଭଗବାନ ବିଷ୍ଣୁଙ୍କର ଦଶ ଅବତାର। ଏ କଥାଟି କହିଲି। ଗୁପ୍ତ ଯୁଗରେ ବୌଦ୍ଧ ଧର୍ମ, ଏମିତି ନୁହଁ ଯେ କେବଳ ହିନ୍ଦୁ ଧର୍ମ ହିଁ ରହିଥିଲା ନା, ବୌଦ୍ଧ ଧର୍ମ ମଧ୍ୟ ରହିଥିଲା ସେହି ସମୟରେ। ଗୁପ୍ତ ନରପତି ମାନେ ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମର ପୃଷ୍ଠପୋଷକତା ଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ମଧ୍ୟ ସହନଶୀଳ ରହିଥିଲେ। ଏମିତି ନୁହଁ ଯେ କେବଳ ହିନ୍ଦୁ ନା, ହିନ୍ଦୁ ବ୍ୟତୀତ ସେମାନେ ବୌଦ୍ଧ ଧର୍ମ ପ୍ରତି ମଧ୍ୟ ଥିଲେ ସହନଶୀଳ। ସବୁ ଧର୍ମ ପ୍ରତି ସେମାନଙ୍କର ଉଦାର ମନୋଭାବ ପୋଷଣ କରିଥିଲେ। ଚୀନ ପରିବ୍ରାଜକ ଫାଇଆନଙ୍କ ବିବରଣୀରୁ ଜଣାଯାଏ ଯେ ଏହି ସମୟରେ ମହାୟାନ ଓ ତନ୍ତ୍ରଯାନ ବୌଦ୍ଧ ଧର୍ମର ପ୍ରଗତି ଘଟିଥିଲା। ତୁମେ ଜାଣିଛ ମହାୟାନ, ହୀନୟାନ, ମୁଁ କିଛି କହିବିନି। ଏସବୁ ତମର ବୌଦ୍ଧ ଧର୍ମର କ୍ଲାସରେ କୁହାଯାଇଛି। ଗୌତମ ବୁଦ୍ଧଙ୍କ ସମୟରେ ଏସବୁ କୁହାଯାଇଛି। ଯଦି କିଏ ଜାଣିନ, ପୁଣି ଥରେ ବେକକୁ ଯାଇକି ଦେଖ। ହେଲା ତ, କଣ ମହାୟାନ ଏବଂ ତମର ଯୋଉ ହୀନୟାନ ରହିଛି, ବୌଦ୍ଧ ଧର୍ମର ପ୍ରଗତି ଘଟିଥିଲା। ମୁଖ୍ୟ ମୁଖ୍ୟ ଇମ୍ପୋର୍ଟାଣ୍ଟ ତମର ଯଦି ବୌଦ୍ଧ ପୀଠସ୍ଥଳୀ କଥା କହିବା, ସାରନାଥ, ସାଞ୍ଚି, ତା ସହିତ ଦିଟା ହିଁ ଦେଇଛି। ଓକେ, ସାରନାଥ ଏବଂ ସାଞ୍ଚି ତମର ବୌଦ୍ଧ ପୀଠସ୍ଥଳୀ ଗୁଡ଼ିକ ମଧ୍ୟରେ ଗୋଟେ ପ୍ରମୁଖ ପ୍ଲେସ୍ ଭାବେ ଆମେ କହିପାରିବା। ଯେମିତିକି ହିନ୍ଦୁମାନଙ୍କର ବାରାଣାସୀ ରହିଛି, ହିନ୍ଦୁମାନଙ୍କର କୈଳାସଗିରି ରହିଛି, ଠିକ ସେମିତି ବୌଦ୍ଧମାନଙ୍କୁ ଯଦି ଆମେ କଥା କହିବା, ସାରନାଥ, ସାଞ୍ଚି ଏମାନଙ୍କର କିଛି ମୁଖ୍ୟ ଇମ୍ପୋର୍ଟାଣ୍ଟ ପ୍ଲେସ୍, ହୋଲି ପ୍ଲେସ୍ ବୋଲି ଆମେ କହିପାରିବା। ବୁଦ୍ଧଙ୍କର ମୂର୍ତ୍ତି ପୂଜା ବିଶେଷ ଭାବରେ ବୃଦ୍ଧି ଲାଭ କରିଥିଲା। ଯେଉଁ ବ୍ୟକ୍ତି ଜଣକ ନିଜର ଜୀବନ କାଳରେ ବୁଲି ବୁଲି ଲୋକମାନଙ୍କୁ କହିଲେ ଯେ ମୂର୍ତ୍ତି ପୂଜା ସେମିତି କିଛି ନାହିଁ, ମୁଁ ମୂର୍ତ୍ତି ପୂଜାକୁ ବିରୋଧ କରୁଛି, ମୂର୍ତ୍ତି ପୂଜା ପ୍ରତି ଯେଉଁ ଲୋକଟିଏ ସର୍ବଦା ନିରବ ରହିଥିଲା, ସେହି ଲୋକଟିର ମୃତ୍ୟୁ ହେଲା ପରେ ତାକୁ ହିଁ ମୂର୍ତ୍ତି କରି ପୂଜା କରାଗଲା। କହୁଛି ଗୌତମ ବୁଦ୍ଧଙ୍କ କଥା। ଗୌତମ ବୁଦ୍ଧକୁ ହିନ୍ଦୁମାନେ ବୌଦ୍ଧ ଧର୍ମର ଗୋଟେ କଣ, ଗୌତମ ବୁଦ୍ଧଙ୍କୁ ହିନ୍ଦୁମାନେ ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର ବୋଲି ଯେମିତି କହିନେଲେ, ତ ହେଇଗଲା ତମର ବୁଦ୍ଧଙ୍କୁ ମଧ୍ୟ ସେ ମୂର୍ତ୍ତି କରିକି ପୂଜା କରିବା ଆରମ୍ଭ କରିନେଲେ। ତା ସହିତ କଣ ନା ବୁଦ୍ଧଙ୍କୁ ବିଷ୍ଣୁଙ୍କର ଅବତାର ଭାବରେ ଗ୍ରହଣ କରିଗଲା। କେତେ ନମ୍ବର ଅବତାର? 9 ନମ୍ବର ଅବତାର। ଭଗବାନ ବିଷ୍ଣୁଙ୍କର ନବମ ଅବତାର ହଉଛନ୍ତି ଗୌତମ ବୁଦ୍ଧ, ଦଶମ ଅବତାର ହଉଛି କଲ୍କି ଅବତାର। ଏଇଟା ହିଁ ନା ରହିଛି, ଆଉ କଣ? ଠିକ ଅଛି, ଚାଲ, ନେକ୍ସଟ କଣ କହିଛି ନା ଗୁପ୍ତ ଯୁଗର ଜୈନ ଧର୍ମ। ଜୈନ ଧର୍ମ କଥା ଯଦି ଆମେ ଆଲୋଚନା କରିବା, ବୌଦ୍ଧ ଧର୍ମ ପ୍ରତି, ଜୈନ ଧର୍ମ ପ୍ରତି ଗୁପ୍ତ ନରପତି ମାନେ ଉଦାର ନୀତି ଅନୁସରଣ କରିଥିଲେ। ମଥୁରା, ବଲ୍ଲଭୀ, ଉଦୟଗିରି, ପାଣ୍ଡୁବର୍ଦ୍ଧନ ବା ବଙ୍ଗଦେଶ ଏବଂ କର୍ଣ୍ଣାଟକରେ ଜନପ୍ରିୟ ଲୋକ ସରି ଜୈନ ଧର୍ମ ଲୋକପ୍ରିୟ ହୋଇଥିଲା। ଜୈନ ଧର୍ମର କିଛି ହୋଲି ପ୍ଲେସ୍ କଥା କହିଛି, ଯେମିତିକି ମଥୁରା, ବଲ୍ଲଭୀ, ଉଦୟଗିରି, ପାଣ୍ଡୁବର୍ଦ୍ଧନ ବା ବଙ୍ଗଦେଶ ଏବଂ କର୍ଣ୍ଣାଟକ। କର୍ଣ୍ଣାଟକର ତ ଶ୍ରବଣ ବେଲଗୋଲା, ଏକଥା ସବୁ ଜାଣିଛ, ଆଉ କିଛି କହିବାର ନାହିଁ। ଆଉ କଣ ଏକ୍ସଟ୍ରା ଇନଫର୍ମେସନ ଦେଇଛି ନା ଗୁପ୍ତ ରାଜା ସ୍କନ୍ଦଗୁପ୍ତଙ୍କ କାହୁମ ଅଭିଲେଖ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସିଗଲା। ଦେଖ, ଏଠି ତମର ଇମ୍ପୋର୍ଟାଣ୍ଟ ଆସିଗଲା ଯେ ସ୍କନ୍ଦଗୁପ୍ତଙ୍କର କାହୁମ ସ୍ତମ୍ଭାଭିଲେଖ। ଯୋଉ କାହୁମ ସ୍ତମ୍ଭ ଅଭିଲେଖ କେଉଁ ଗୁପ୍ତ ରାଜାଙ୍କର ନା ତାହା ହେଉଛି ତମର ସ୍କନ୍ଦଗୁପ୍ତଙ୍କର। ସେଇ ଅଭିଲେଖରୁ କଣ ଜଣା ପଡେ ନା 5 ଜଣ ଜୈନ ତୀର୍ଥଙ୍କରଙ୍କର ପ୍ରସ୍ତର ମୂର୍ତ୍ତି ସଜ୍ଜିତ କରିବା ନିମନ୍ତେ ଆର୍ଥିକ ସହାୟତା କରିଥିଲେ। କୋଶ୍ଚିନ୍ ଯେମିତି ବି ମଡିଫାଏ କରିକି ଆସୁ ଯେ କେଉଁ ଗୁପ୍ତ ରାଜା ଜୈନ ମାନଙ୍କ ପାଇଁ ଆର୍ଥିକ ସହାୟତା କରିଥିଲେ? ସ୍କନ୍ଦଗୁପ୍ତ। ସୋର୍ସ କଣ? କାହୁମ ସ୍ତମ୍ଭାଭିଲେଖ। ଏମିତି ହିଁ କୋଶ୍ଚିନ୍ ଆସିବ। ସ୍କନ୍ଦଗୁପ୍ତଙ୍କର କାହୁମ ଅଭିଲେଖ। କ'ଣ କହିଛି ନା ସ୍କନ୍ଦଗୁପ୍ତ ଯିଏ ରହିଥିଲେ, ଜୈନ ମାନଙ୍କର ମୂର୍ତ୍ତି, ଜୈନ ମାନଙ୍କର 5 ଜଣ ଜୈନ ତୀର୍ଥଙ୍କର ମୂର୍ତ୍ତି କରିବା ନିମନ୍ତେ ସେ ଆର୍ଥିକ ସହାୟତା କରିଥିଲେ। ଇମ୍ପୋର୍ଟାଣ୍ଟ, ନୋଟ ଡାଉନ କର। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ତମର, ତମେ ସବୁ ଭାବିବ ଯେ ଗୁପ୍ତ ମାନ, ସରି, ବୌଦ୍ଧ ସମ୍ମିଳନୀ ଗୁଡ଼ିକ ହିଁ ମନେ ରଖିବ ବୋଲି ଭାବିବ ନା। ବୌଦ୍ଧ ମାନଙ୍କର 3 ନମ୍ବର ସମ୍ମିଳନୀ ମନେ ରଖ, ଯାହାକି ଅଶୋକଙ୍କ ସମୟରେ ହୋଇଥିଲା ପାଟଲିପୁତ୍ରରେ। ଠିକ ସେମିତି ଜୈନ ମାନଙ୍କର ମଧ୍ୟ ଗୋଟେ ସମ୍ମିଳନୀ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ ଡାଉନ କର। 453 ଖ୍ରୀଷ୍ଟାବ୍ଦରେ ବଲ୍ଲଭୀ ଠାରେ, କେଉଁଠାରେ? ବଲ୍ଲଭୀ ଠାରେ ଜୈନ ଧର୍ମର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜୈନ ଧର୍ମ ଗ୍ରନ୍ଥ ଗୁଡ଼ିକ ଶୁଦ୍ଧ ସଂସ୍କରଣ ପ୍ରସିଦ୍ଧ ହୋଇଥିଲା। ବୁଝା ପଡ଼ିଲା? ମସିହା ତମେ ମନେ ନ ରଖ, କିନ୍ତୁ ପ୍ଲେସ ଟା ମନେ ରଖ ପିଲେ, ତାହା ହଉଛି ତମର ବଲ୍ଲଭୀ। ବଲ୍ଲଭୀ ଠାରେ ଜୈନ ମାନଙ୍କର ସମ୍ମିଳନୀ ହୋଇଥିଲା, ସେହି କଥା ଏଠାରେ କହିଛି। ଏଇଟାକୁ please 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 note down କରି ରଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ। କେବେ ହୋଇଛି ନା 453 ଖ୍ରୀଷ୍ଟାବ୍ଦରେ। କେଉଁଠାରେ ହୋଇଛି? ବଲ୍ଲଭୀ ଠାରେ। କେଉଁ ଧର୍ମର? ଜୈନ ଧର୍ମର। ବୁଝା ପଡ଼ିଗଲା? ନେକ୍ସଟ କ'ଣ କହିଛି ଆସ ଦେଖିବା ନା କାହୁମ ପିଲର ଇନସ୍କ୍ରିପସନ। କାହୁମ ପିଲର ଇନସ୍କ୍ରିପସନ କାହାର ନା ସ୍କନ୍ଦଗୁପ୍ତଙ୍କର। କାହାର ନା ସ୍କନ୍ଦଗୁପ୍ତଙ୍କର। ଏଠି ଯେଉଁ ବୁଦ୍ଧଙ୍କର, ସରି, ଜୈନଙ୍କର ମୂର୍ତ୍ତି ରହିଛି, ଏଇଟା ହଉଛି ତମର ସେହି ଜୈନଙ୍କର ମୂର୍ତ୍ତି। ବୁଝା ପଡ଼ିଗଲା? ଓକେ। କାହୁମ ସ୍ତମ୍ଭାଭିଲେଖ କାହାର? ସ୍କନ୍ଦଗୁପ୍ତଙ୍କର। କାହାର? ସ୍କନ୍ଦଗୁପ୍ତଙ୍କର। ଆଉ କଣ କହିଲା ଏଠାରେ ନା ଦର୍ଶନ। ଦର୍ଶନ, ଦର୍ଶନ ଅର୍ଥ କଣ ଦେଖିବା। ଦର୍ଶନ ଅର୍ଥ କଣ ଦେଖିବା। ଦର୍ଶନ ଅର୍ଥ ତମର ଫିଲୋସଫି। ଦାର୍ଶନିକ ମାନେ ଯୋଉ କହୁନାହାନ୍ତି, ଓ ଇଏ ଗୋଟେ ଆସିଲା ଦାର୍ଶନିକ। ଦାର୍ଶନିକ, ଦର୍ଶନ, ଫିଲୋସଫି କଥା କୁହାଯାଇଛି ଯେ ଗୁପ୍ତ ଯୁଗରେ ତମର ଦର୍ଶନ ବା ଫିଲୋସଫି କ୍ଷେତ୍ରରେ କଣ ଅବଦାନ ରହିଛି। ଏବେ ପ୍ରଶ୍ନ ଉଠିବ, ଦର୍ଶନ ମାନେ କଣ? ଦର୍ଶନ ଅର୍ଥ ତମର ଯୋଉ ଫିଲୋସଫି କଥା କୁହାଯାଇଛି, ଗୋଟେ ବିଷୟବସ୍ତୁ ପୁରା ଗଭୀର ଭାବରେ ଆଲୋଚନା କରିବା। ଯେମିତିକି ମୁଁ ଟିକେ ପୂର୍ବରୁ କହିଲି, ଭଗବାନ ବିଷ୍ଣୁଙ୍କର ଯୋଉ ଅବତାର କଥା କହିଲି। ଏବେ ଗୋଟେ ପ୍ରଶ୍ନ ଆସିବ, ଭଗବାନ ବିଷ୍ଣୁଙ୍କୁ ନେଇକି ବା ହିନ୍ଦୁ ଧର୍ମକୁ ନେଇକି, କଣ ଭଗବାନ କେବଳ ଧନୀ ଘରେ ହିଁ ଜନ୍ମ ହେଲେ? ଗରିବ ଘରେ ତ କାହିଁ କୌଣସି ମଧ୍ୟ ଭଗବାନ ଜନ୍ମ ହୋଇନାହାନ୍ତି। ଭଗବାନ ଶ୍ରୀରାମଚନ୍ଦ୍ର ନରପତି ରାଜାଙ୍କ ପରିବାରରେ ଜନ୍ମ ହେଲେ। ଗୌତମ ବୁଦ୍ଧ ରାଜାଙ୍କ ପରିବାରରେ ଜନ୍ମ ହେଲେ। ତମର ଶ୍ରୀକୃଷ୍ଣ ରାଜାଙ୍କ ପରିବାରରେ ଜନ୍ମ ହେଲେ। କାହିଁକି? କଣ ଗରିବ ଘରେ? ବରଂ ତମେ ଭାବ, ମହାବୀର ଜୈନ, ସେ ମଧ୍ୟ ଗୋଟେ ରାଜାଙ୍କ ପରିବାରରେ ଜନ୍ମ ହେଲେ। କଣ ଭଗବାନ ଗରିବ ଘରେ ଜନ୍ମ ହେଇପାରିବେନି? କଣ ଜ୍ଞାନର ଉତ୍ସ କେବଳ ଧନୀ ଘରେ ହିଁ ରହିଛି? ଗରିବ ଘରେ କଣ ଜ୍ଞାନ ସୃଷ୍ଟି ହେଇପାରିବ ନାହିଁ ଯେ କୌଣସି ମଧ୍ୟ ଭଗବାନ ଗରିବ ଘରେ ଜନ୍ମ ହେଲେନି? କାହିଁକି? କାହିଁକି? ଏମିତି ଯୋଉ ପ୍ରଶ୍ନ ଆସୁଛି, ଏହା ହିଁ ତମର ଦର୍ଶନ ବା ଏହା ହିଁ ତମର ଫିଲୋସଫିର ଗୋଟେ ଏକ୍ଜାମ୍ପଲ ଟିଏ ମୁଁ ଦେଲି ଯେ କଣ ପାଇଁ ଏମିତି ହଉଛି। ଆଗକୁ ଆଗକୁ ଦେଖିବା ଚାଲ, କଣ କହିଛି। ପୁରା ଡିଟେଲ୍ସରେ ତୁମମାନଙ୍କୁ ମୁଁ ଆଲୋଚନା ମଧ୍ୟ କରିବି। ଗୁପ୍ତ ଯୁଗରେ ଭାରତୀୟ ଦର୍ଶନର ବିଶେଷ ଅଗ୍ରଗତି ଘଟିଥିଲା। ଏହି ସମୟର ପ୍ରାରମ୍ଭିକ ପର୍ଯ୍ୟାୟରେ, ଷ୍ଟାର୍ଟିଂ ଫେଜରେ କଣ ହେଲା ନା କିଛି ଅଥର୍ସଙ୍କର ନାଁ ଦେଇଛି ଏବଂ ସେମାନଙ୍କର କଣ ରଚନା କରିଥିଲେ, ସେଇ କଥା କହିଛି। ନୋଟ ଡାଉନ କର, ଏମସିକ୍ୟୁ ପୁରା ପକାଇଦବ। କଣ କହିଛି ନା ଶବର ସ୍ୱାମୀ ପ୍ରସିଦ୍ଧ ମୀମାଂସା ସୂତ୍ର ଉପରେ ନିଜର ଭାଷ୍ୟ ରଚନା କରିଥିଲେ। ଶବର ସ୍ୱାମୀଙ୍କର ଆସିଲା ମୀମାଂସା ସୂତ୍ର ଗୋଟେ ଆସିଲା। ନେକ୍ସଟ ଈଶ୍ୱର ଚନ୍ଦ୍ରଙ୍କର ତାଙ୍କର ଫେମସ ବୁକ୍ ସଂଖ୍ୟା କାରିକା। ବୁଝା ପଡିଲା? ଆଉ କଣ କହିଛି? ସାଂଖ୍ୟ ଦର୍ଶନ ବିଷୟରେ ସେ କହିଥିଲେ। ଗୋଟେ ହେଲା ଶବର ସ୍ୱାମୀଙ୍କର ମୀମାଂସା ସୂତ୍ର, ଈଶ୍ୱର କୃଷ୍ଣଙ୍କର ହେଲା ସାଂଖ୍ୟ କାରିକା। ନେକ୍ସଟ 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 ପତଞ୍ଜଳି। ପତଞ୍ଜଳି ଜାଣିଛ? ପତଞ୍ଜଳି ଅର୍ଥ କଣ? ସେ ଯୋଗ କଥା ମନକୁ ଆସିବ। ତ ପତଞ୍ଜଳିଙ୍କର ତମର ଆସିଲା ଯୋଗ ସୂତ୍ର ବିଷୟରେ ସେ ଫିଲୋସଫି କଥା କହିଥିଲେ। ନେକ୍ସଟ ଯୋଉ ବାତ୍ସାୟନ, ଯିଏକି କାମସୂତ୍ର ପୁସ୍ତକ ଲେଖିଥିଲେ, ତାଙ୍କର ଗୋଟେ ପୁସ୍ତକ ଆସିଲା, ତାହା ହେଲା ନ୍ୟାୟ ଭାଷ୍ୟ। ଚାରିଟା ଅଥର୍ସଙ୍କର ନାଁ, ସେ କଣ ରଚନା କରୁଥିଲେ, ମନରେ ପୁରା କପି ପେଷ୍ଟ କରିଦିଅ ପିଲେ, ମନରେ ପୁରା କପି ପେଷ୍ଟ କରିଦିଅ। ସନାତନ ଧର୍ମ କଥା ଏଠାରେ କହିଛି ଯେ ସନାତନ ଧର୍ମର ଯେଉଁ ଦର୍ଶନ କଥା କୁହାଯାଇଛି ଆମକୁ ଏଠାରେ, ଶବର ସ୍ୱାମୀଙ୍କର ମୀମାଂସା ସୂତ୍ର, ଈଶ୍ୱର କୃଷ୍ଣଙ୍କର ସାଂଖ୍ୟ କାରିକା, ପତଞ୍ଜଳିଙ୍କର ଆସିଲା ଯୋଗ ସୂତ୍ର, ବାତ୍ସାୟନଙ୍କର ଆସିଲା ତମର ନ୍ୟାୟ ଭାଷ୍ୟ। ଏଇଟା ତମକୁ ନୋଟ ଡାଉନ କରିବାକୁ ପଡିବ। ଆହୁରି ମଧ୍ୟ ବହୁତ କିଛି ତମର ରହିଛି। ଦେଖିପାରୁଥିବ ତମେ ଏଠି କ'ଣ କହୁଛି ଦେଖ। ମୀମାଂସା, ସାଂଖ୍ୟ, ନ୍ୟାୟ ଏବଂ ଯୋଗ ଆଦି ବିଭିନ୍ନ ଦାର୍ଶନିକ ଚିନ୍ତାଧାରା ଦ୍ୱାରା ଭାରତୀୟ ଦର୍ଶନ ଶାସ୍ତ୍ର ଏହି ସମୟରେ ଅଧିକ ପରିପୃଷ୍ଟ ହୋଇଥିଲା। ଏଇଟା ଗୁପ୍ତ ଯୁଗର ଦର୍ଶନ କଥା କୁହାଯାଇଛି ଯେ ଗୁପ୍ତ ଯୁଗରେ ଭଗବାନଙ୍କର, ସରି, ଗୁପ୍ତ ଯୁଗରେ ଦର୍ଶନ କଥା ଯେତେବେଳେ ଆଲୋଚନା କରିବା, ଭଗବାନ ମଧ୍ୟ ଫିଲୋସଫିର ଗୋଟେ ପାର୍ଟ ହେଇପାରିବେ। ଏଠି ସେ କହିଛି କ'ଣ ନା ଗୁପ୍ତ ଯୁଗରେ ଯେଉଁ ଭାରତୀୟ ଦର୍ଶନ ଶାସ୍ତ୍ର ଡେଭଲପ କରିଥିଲା, ତାହା ସେହି ସମୟକୁ ବହୁତ ଭାବରେ ପରିପୃଷ୍ଟ କରିଥିଲା, ବର୍ତ୍ତମାନ ସମୟରେ ମଧ୍ୟ ପରିପୃଷ୍ଟ କରୁଅଛି। କେମିତି? ଏକ୍ଜାମ୍ପଲ ଦେବି ପରମାତ୍ମାକୁ ନେଇକି। ଦେଖ, ଫିଲୋସଫି କଥା କେମିତି ଆସୁଛି ଯେ ଧର୍ମକୁ ନେଇକି ଏ କଥାଟି ମୁଁ କହୁଛି। ରାସ୍ତାରେ ଯାଉଛ ତମେ, ଗୋଟେ ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା, ଲୋକଟିର ମୃତ୍ୟୁ ହେଇଗଲା। ସେ ସମୟରେ କହିବେ, ଏହା ତ ପରମାତ୍ମାଙ୍କର ଇଚ୍ଛା। ନେକ୍ସଟ ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲଟେ ଦେବି, ଲୋକେ ଆତ୍ମହତ୍ୟା କରୁଛନ୍ତି, ପଛାଡୁ କିଏ କହିବ, ତାର ଆୟୁଷ ସେତିକି ହିଁ ଥିଲା, ବାକି ପରମାତ୍ମାଙ୍କର ଇଚ୍ଛା। ଏମିତି କାହିଁକି? ଲୋକେ ନଦୀରେ ପଡି ଆତ୍ମହତ୍ୟା କରୁଛନ୍ତି, ପଙ୍ଖାରେ ଝୁଲି ଆତ୍ମହତ୍ୟା କରୁଛନ୍ତି। ଜନ୍ମ ଯଦି କରୁଛନ୍ତି, ଯଦି ମରିବାର ହିଁ ଥିଲା, ତାହେଲେ ଭଗବାନ ଜନ୍ମ କାହିଁକି କରୁଛନ୍ତି? ଯଦି ମରିବାର ହିଁ ଥିଲା, ତାହେଲେ ଭଗବାନ ଜନ୍ମ କାହିଁକି କରୁଛନ୍ତି? ରୋଡ ଆକ୍ସିଡେଣ୍ଟ କଥାକୁ ଯଦି ମୁଁ ଧରିବି, ତ ରୋଡ ତିଆରି କଲା କିଏ? ମଣିଷ ତିଆରି କଲା। ଗାଡି ଚଲାଉଥିଲା କିଏ? ମଣିଷ ହିଁ ଗାଡି ଚଲାଉଥିଲା। ରାସ୍ତାରେ ଚାଲି ଚାଲି ଯାଉଥିଲା କିଏ? ମଣିଷ ଚାଲି ଯାଉଥିଲା। ମଦ ଦୋକାନ ଖୋଲିଥିଲା କିଏ? ମଣିଷ ହିଁ ମଦ ଦୋକାନ ଖୋଲିଥିଲା। ମଦ ପିଇଲା କିଏ? ମଣିଷ ହିଁ ମଦ ପିଇଲା। ଗାଡି କିଏ ଚଲାଉଥିଲା? ମଣିଷ ହିଁ ଗାଡି ଚଲାଉଥିଲା। ତାହେଲେ ମରିବ କିଏ? ମଣିଷ ହିଁ ମରିବ। ଏଠି ପରମାତ୍ମା ଆସିଲା କେଉଁ ଆଡୁ? ଏ କଥା ମୁଁ କହିନି, ଓଶୋ ଏମିତି କହିଥିଲେ। ବୁଝା ପଡୁଛି? ଆମର ଯୋଉ ଦୈନନ୍ଦିନ କାର୍ଯ୍ୟକଳାପ ରହିଛି, ଏଥିରେ ତମେ ଭଗବାନଙ୍କର କନସେପ୍ଟକୁ ଆଣୁଛ କିପରି? ଯଦି ସବୁ କିଛି ପୂର୍ବରୁ ହିଁ ଫିକ୍ସ ହେଇକି ଅଛି, ଏମିତି କୁହ, ଏମିତି ତମେ ଗୋଟେ କଥା ଶୁଣୁଥିବ, ଭଗବାନଙ୍କର ବିନା ଅନୁମତିରେ ଗଛର ପତ୍ରଟିଏ ମଧ୍ୟ ହଲୁ ନାହିଁ। ଶୁଣିଛ ଏ କଥାଟି? ଯଦି ଭଗବାନଙ୍କର ବିନା ଅନୁମତିରେ ଗଛର ପତ୍ରଟିଏ ମଧ୍ୟ ହଲୁନି, ଯଦି ମୋର ଆଖି ଆଗରେ, ଭଗବାନ ନ କରନ୍ତୁ ଏମିତି କେବେ ନ ହଉ ବୋଲି, ଯଦି ମୋର ଆଖି ଆଗରେ ଗୋଟେ ଝିଅଟିର ଦୁଷ୍କର୍ମ ହଉଛି, ମୁଁ କଣ ଭାବିବି ନା ଏଇଟା ଭଗବାନଙ୍କର ହିଁ ଇଚ୍ଛା, ଏହା କଣ ଭଗବାନ ହିଁ କରିଥିଲେ ଯେ ହଁ, ଭଗବାନ ଯାହା କରିବେ ସବୁ ତାଙ୍କର ଇଚ୍ଛାରେ କରିବେ, ଆମ ପାଖରେ କିଛି ନାହିଁ ତାହା ଏମିତି ନୁହେଁ, ଏମିତି ହବ ନାହିଁ। ଭଗବାନଙ୍କର କନସେପ୍ଟ ଆଣିବାଟା କଣ ଠିକ ନା ଭୁଲ? ଏବେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଭାବିନିଅ ଆମର ପୃଥିବୀରେ 300ଟି ଧର୍ମ ରହିଛି। ଏକ୍ଜାମ୍ପଲ କହୁଛି, ଭାବିନିଅ ଯେ ଆମର ପୃଥିବୀରେ 300 ଧର୍ମ ରହିଛି। ମୁଁ ଯଦି ଆସ୍ତିକ, ଅର୍ଥାତ୍ ମୁଁ ଭଗବାନଙ୍କର ବିଶ୍ୱାସ କରୁଛି, ସେଥିରୁ ମୋର ଗୋଟେ ଧର୍ମ ହେଲା ହିନ୍ଦୁ ଧର୍ମ। ଯଦି ମୁଁ ହିନ୍ଦୁ ଧର୍ମକୁ ମାନୁଛି, ତ ବାକି ଯୋଉ ରହିଲା 299 ଧର୍ମ, ତ ମୋ ମତରେ ନାହିଁ ଏକା, କେବଳ ହିନ୍ଦୁ ଧର୍ମ ହିଁ ଗୋଟେ ଧର୍ମ ରହିଛି। ତାର ଅର୍ଥ କଣ? ମୁଁ ଆସ୍ତିକ, କିନ୍ତୁ ଗୋଟେ ଧର୍ମ ହିଁ ମୋର ହିନ୍ଦୁ ଧର୍ମ, ମୁଁ ଆସ୍ତିକ। ବାକି ଯୋଉ 299 ଧର୍ମ ରହିଲା, ମୁଁ ନାସ୍ତିକ ହେଇଗଲି। ଆସ୍ତିକ ନାସ୍ତିକର କନସେପ୍ଟ କଣ? ଭଗବାନଙ୍କର ଅସ୍ତିତ୍ୱ ଉପରେ ଯିଏ ବିଶ୍ୱାସ କରୁଛି, ସେ ଆସ୍ତିକ। ମୁଁ ହିନ୍ଦୁ ଧର୍ମ, ମୁଁ ଗୋଟେ ଧର୍ମକୁ ମାନିଲି, ବାକି 299 ଧର୍ମ ପାଇଁ କଣ ନାସ୍ତିକ ହେଇଗଲି। ଆଉ ଯିଏ ନାସ୍ତିକ, ତା ପାଇଁ 300 ଧର୍ମ ନାସ୍ତିକ, 300 ଧର୍ମ ହିଁ କିଛି ଏକ୍ଜିଷ୍ଟ ହିଁ କରୁନି। ତ ଆସ୍ତିକ ନାସ୍ତିକ ମଧ୍ୟରେ ପାର୍ଥକ୍ୟ ରହିଲା କଣ? ମାତ୍ର ଗୋଟେ ହିଁ ଧର୍ମ ହିନ୍ଦୁ ମୁଁ, ବାକି 299 ଧର୍ମ ନାହିଁ। ଆଉ ଯିଏ ଟୋଟାଲି ନାସ୍ତିକ, ତା ପାଇଁ 300 ଧର୍ମ ହିଁ ବିଲକୁଲ ଏକ୍ଜିଷ୍ଟ ହିଁ କରୁନାହିଁ। ଏଇଟା ତମର ଫିଲୋସଫି କଥା ଆସିଯାଉଛି। ଭଗବାନଙ୍କର କନସେପ୍ଟକୁ ଯଦି ଆମେ ଦେଖିବା, ଆଉ କଣ କଣ କହିଛି ଦେଖିବା ଚାଲେ। ଏମିତି ବହୁତ ଗୁଡା ତର୍କ ବିତର୍କ ରହିବ। ଅନ୍ୟ ପ୍ରମୁଖ ଦାର୍ଶନିକ ମାନଙ୍କ ମଧ୍ୟରେ କିଛି ଏକ୍ଜାମ୍ପଲ କୁହାଯାଇଛି, ମାନେ କିଛି ମାନେ ଦାର୍ଶନିକ ମାନଙ୍କର ନାଁ କୁହାଯାଇଛି, ଯେମିତିକି ପ୍ରଭାକର, କୁମାରିଲ, ମୁରାରୀ ମିଶ୍ର, ଭର୍ତ୍ତୃହରି। ଏମାନେ ସବୁ ତାଙ୍କର ସେଇ ସମୟର ଦାର୍ଶନିକ ମାନେ ରହିଥିଲେ। ଏହି ସମୟରେ ବେଦାନ୍ତ ଦର୍ଶନ, ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ପୁଣି ଥରେ କହୁଛି, ଏଇଟା ଇମ୍ପୋର୍ଟାଣ୍ଟ। ଏହି ସମୟରେ ବେଦାନ୍ତ ଦର୍ଶନର ପ୍ରବକ୍ତା ଭାବରେ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଯିଏ ଗୁରୁ ଗୌଡ଼ପାଦ ମଧ୍ୟ ଏହି ସମୟରେ ଆବିର୍ଭୂତ ହୋଇଥିଲେ। ତ କ୍ୱେଶ୍ଚନ ଆସିବ, ଶଙ୍କରାଚାର୍ଯ୍ୟଙ୍କର ଗୁରୁ ଗୌଡ଼ପାଦ କେଉଁ ସମୟର? ଗୁପ୍ତ ସମୟର। କେଉଁ ସମୟର? ଗୁପ୍ତ ସମୟର। ଚାଲ, ଆଉ କଣ କହିଛି ଦେଖିବା ନା। ବୌଦ୍ଧ ଦର୍ଶନ ଆମେ ପଢିଲେ, ହିନ୍ଦୁ ମାନଙ୍କର ଦର୍ଶନ କଥା। ଏବେ ଟିକେ ଆସିଯିବା ଚାଲ ନା ବୌଦ୍ଧ ଦର୍ଶନ। ବୌଦ୍ଧ ମାନଙ୍କ କ୍ଷେତ୍ରରେ ଫିଲୋସଫି କଣ କହିଅଛି? କଣ କହିଅଛି ନା, ବୌଦ୍ଧ ଦାର୍ଶନିକ ଚିନ୍ତାଧାରାରେ ମଧ୍ୟ ଏହି ଯୁଗରେ ନୂତନତ୍ୱ ପରିଲକ୍ଷିତ ହୋଇଥିଲା। ହୀନୟାନ, ମହାୟାନ ଆଦି ମତବାଦ ସମ୍ପର୍କରେ ନୂତନ ବ୍ୟାଖ୍ୟାମାନ ରଚିତ ହୋଇଥିଲା। ବିଶେଷ ଭାବେ ଯଦି ଆମେ କହିବା, ମହାୟାନର ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ନୋଟ ଡାଉନ କର। ମହାୟାନର ଯୋଉ ଘଟଣା ପଞ୍ଜିକା ରହିଛି, ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ। ବାସ୍, କୋଶ୍ଚିନ୍ ପଳେଇ ଆସିବ। ଆମେ ଜାଣିଛେ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ହିନ୍ଦୁ ଧର୍ମର। ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ହିନ୍ଦୁ ଧର୍ମର, କିନ୍ତୁ କୋଶ୍ଚିନ୍ ଆସିବ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ବୌଦ୍ଧ ଧର୍ମର। ସରି, ମୁଁ ଭୁଲ କହିଥିଲି ବୋଧେ। କଣ? ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ବୌଦ୍ଧ ଧର୍ମର, ଏକଥା ଆମେ ସବୁ ଜାଣିଛେ। ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ବୌଦ୍ଧ ଧର୍ମର ହେବା ସତ୍ତ୍ୱେ ମଧ୍ୟ କୋଶ୍ଚିନ୍ ଯୋଉ ଆସିବ, ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ବୌଦ୍ଧ ଧର୍ମର କେଉଁ ଶାଖା ସହ ଜଡ଼ିତ? ଅପସନରେ ମହାୟାନ, ହୀନୟାନ, ଆଜୀବକ, କୌଣସିଟି ନୁହେଁ। କଣ ହବ ନା ମହାୟାନ। କୋଶ୍ଚିନ୍ ଏମିତି ଆସିଯିବ ପିଲେ। ଆଉ କଣ କହିଛି ଦେଖ। ଏହି ସମୟରେ ସୃଷ୍ଟି ହୋଇଥିଲା। ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ କେଉଁ ସମୟର? ଗୁପ୍ତ ସମୟର। ଏଥିରେ ଖ୍ରୀଷ୍ଟପୂର୍ବ 600ରୁ 600 ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 600 ମଧ୍ୟରେ ଭାରତର ଇତିହାସ ଲିପିବଦ୍ଧ ହୋଇଛି। ଘଟଣା ପଞ୍ଜିକା ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ କେଉଁ ଆଧାରରେ ଲିଖିତ ନା, ଏଇଟା ହଉଛି ଗୋଟେ ତମର ଘଟଣା ପଞ୍ଜିକା। ଘଟଣା ପଞ୍ଜିକା କାହା ପରେ କଣ ହେଇଛି, ପୁରା ଇତିହାସ ଏଥିରେ ଲେଖା ହେଇଛି ନା, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 600 ମସିହାର ଘଟଣାକୁ ଏଥିରେ ଲେଖା ହୋଇ ରହିଅଛି। ଆଉ କିଛି ଏକ୍ଜାମ୍ପଲ ଯଦି ଆମେ ଦେବା, ବୌଦ୍ଧ ଧର୍ମ କଥା କହିଛି, ବୁଦ୍ଧ ଘୋଷଙ୍କର ଆଠ କଥା। ଇମ୍ପୋର୍ଟାଣ୍ଟ, ନୋଟ ଡାଉନ କରି ଚାଲ ଏଥର। ବୁଦ୍ଧ ଘୋଷଙ୍କର ଅଥର, ତାଙ୍କ ଦ୍ୱାରା କଣ ଲେଖା ହୋଇଛି? ଆଠ କଥା ଲେଖା ହେଇଛି। ଆଉ କଣ? ଅସଙ୍ଗ ମହାୟାନ ସୂତ୍ରାଳଙ୍କାର। ମହାୟାନ ସୂତ୍ରାଳଙ୍କାର। ଅସଙ୍ଗ କଣ କଣ ଲେଖିଛନ୍ତି? ମହାୟାନ ସୂତ୍ରାଳଙ୍କାର ଲେଖିଛନ୍ତି। ଆଉ ଗୋଟେ ଲେଖିଲେ ସେ ବୋଧିସତ୍ୱ ଭୂମି। ଦୁଇଟି ଇଏ ଲେଖିଲେ। ଦୁଇଟି ଇଏ ଲେଖିଲେ। କଣ କଣ ଲେଖିଲେ? ବୁଦ୍ଧ ଘୋଷ ଲେଖିଲେ ଆଠ କଥା, ଅସଙ୍ଗ ଲେଖିଲେ ମହାୟାନ ସୂତ୍ରାଳଙ୍କାର, ବୋଧିସତ୍ୱ ଭୂମି। ଆଉ କଣ କଣ ରହିଛି ନା, ବସୁବନ୍ଧୁଙ୍କର ମଧ୍ୟ କିଛି ରଚନା ରହିଛି, ଯେମିତିକି ଗାଥା ସଂଗ୍ରହ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ବସୁବନ୍ଧୁଙ୍କର ଗାଥା ସଂଗ୍ରହ, ଅଭିଧର୍ମ କୋଷ, ପରମାର୍ଥ ସପ୍ତପଦୀ, ଏ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ବସୁବନ୍ଧୁ ଗାଥା ସଂଗ୍ରହ ଏବଂ ଅଭିଧର୍ମ କୋଷ, ଏଇ ଦୁଇଟି ମନେ ରଖ। ବସୁବନ୍ଧୁଙ୍କର ବାର ବାର କୋଶ୍ଚିନ୍ ଆସୁଛି। ଗାଥା ସଂଗ୍ରହ ଏବଂ ଅଭିଧର୍ମ କୋଷ କାହାର? ବସୁବନ୍ଧୁଙ୍କର। ଆଉ ଗୋଟେ ରହିଲା ତମର ଦିନାଙ୍ଗଙ୍କର ନ୍ୟାୟ ପ୍ରବେଶ ଓ ତର୍କଶାସ୍ତ୍ର, ବୌଦ୍ଧ ଦର୍ଶନରେ ଅମୂଲ୍ୟ ଗ୍ରନ୍ଥ ଭାବରେ ପରିଗଣିତ। ବୁଝା ପଡୁଛି? ନୋଟ ଡାଉନ କର। ନୋଟ ଡାଉନ କରିବନି, ମୁଣ୍ଡରେ ହାତ ଦେଇକି ହିଁ ବସିବ। ତମମାନେ ଯେ ଭାବୁନ ମୁଁ ସ୍କ୍ରିନସଟ୍ ନେଇଯିବି, ପରେ ଲେଖିବି, ତମେ ପରେ ଲେଖିପାରିବନି କହିଲେ। ପରେ ତମେ ଲେଖିପାରିବ ନାହିଁ। ସେଥିପାଇଁ କହୁଛି ମୁଁ, ବର୍ତ୍ତମାନ ହିଁ ତମେ ନୋଟ ଡାଉନ କରିଦିଅ। ଭିଡ଼ିଓକୁ ପଜ୍ କରିକି ଲେଖିଦେଲେ କଣ ଅସୁବିଧା ହେଇଯାଉଛି? ଠିକ ଅଛି। ତ ବୁଝା ପଡିଲା ତମର ଦର୍ଶନ ବିଦ୍ୟା କଣ? ଆହୁରି ଅଛି ଜୈନ ଧର୍ମ କଥା। ତ ଜୈନ ଦର୍ଶନ ମଧ୍ୟ ତମର ରହିଅଛି। ଜୈନ ଦର୍ଶନ କଥା ଯଦି ଆମେ ଦେଖିବା, ଜୈନ ଦର୍ଶନରେ ମଧ୍ୟ ଏକ ନୂତନ ଧାରା ପ୍ରଚଳିତ ହୋଇଥିଲା। ଜୈନ ଧର୍ମଶାସ୍ତ୍ର ମାନଙ୍କ ଉପରେ ଭାଷ୍ୟମାନ ରଚିତ ହୋଇଥିଲା। କିଛି ଏକ୍ଜାମ୍ପଲ ଦେଇଛି, ଦେବାର୍ଦ୍ଧି, ସିଦ୍ଧସେନ, ଦିବାକର ଆଦି ଜୈନ ଦାର୍ଶନିକ ମାନେ ପ୍ରସିଦ୍ଧ ଲାଭ କରିଥିଲେ। ଦୁଇଟି ଆସିବ ତମର ଏଠି, କଣ କଣ ନା, ତତ୍ତ୍ୱ ଅର୍ଥାଧିଗମ ସୂତ୍ର। ନେକ୍ସଟ ହେଲା ତମର ନ୍ୟାୟ ଅବତାର। ନ୍ୟାୟ ଅବତାର କେଉଁ ଧର୍ମର ନା, ତମର ହବ ଜୈନ ଧର୍ମର। ଏବଂ ତମର ତତ୍ତ୍ୱ ଅର୍ଥାଧିଗମ ସୂତ୍ର, ଏହା ମଧ୍ୟ କେଉଁ ଧର୍ମର? ଏହା ମଧ୍ୟ ତମର ଜୈନ ଧର୍ମର। ଏହା ମଧ୍ୟ ତମର ଜୈନ ଧର୍ମର। ଦର୍ଶନ ବିଦ୍ୟା ଏମିତି, ଦର୍ଶନ ଫିଲୋସଫି ପିଲାମାନେ ଭଲସେ ଜାଣିବ ଯେ ଦର୍ଶନ କେମିତି କଣ କୋଶ୍ଚିନ୍ ତିଆରି କରିବାକୁ ପଡିବ, କୋଶ୍ଚିନ୍ ପଚାରିବାକୁ ପଡିବ। ବାରମ୍ବାର ପ୍ରଶ୍ନ ପଚାରୁଛ, ତମର ସେତେ ଫିଲୋସଫି ଉପରେ ନଲେଜ ମଧ୍ୟ ଆସିବ। ଫିଲୋସଫି ମାନେ ଗୋଟେ ବିଷୟକୁ ନର୍ମାଲି ତମେ ଯେମିତି ଦେଖିବ, ଫିଲୋସଫି ମାନେ ସେମିତି ଦେଖିବେନି। ତାଙ୍କର ଚିନ୍ତାଧାରା, ତାଙ୍କର ନଜରିଆ ସମସ୍ତଙ୍କ ଠାରୁ ଅଲଗା ଥିବ ସେମାନଙ୍କର। ଯେମିତିକି ନର୍ମାଲ ଜଣଙ୍କୁ ପଚାରିବ ନା ତମେ, 1 + 1 କେତେ? ସେ କହିବ 2। କିନ୍ତୁ ଫିଲୋସଫି ମାନଙ୍କର ଟିକେ ମୁଣ୍ଡରେ ପୋକ ରହିଥାଉଛି। ସେମାନେ କଣ କହିବେ? 1 + 1 1 ହିଁ କହିବେ। କେମିତି ପଚାରିଲେ ସେମାନେ ଏକ୍ଜାମ୍ପଲ ଦେଇ କହିବେ ନା, ଭାବିନିଅ ଏଠି ତମର ଗୋଟେ ବାଲିଗଦା ରହିଛି ଏବଂ ଏଥିରେ ମୁଁ ଆଉ ଗୋଟେ ବାଲିଗଦା ଏଡ୍ କଲି। ଏଠି ଗୋଟେ ବାଲି ପୁରା ଭର୍ତ୍ତି ହେଇକି ରହିଛି, ବାଲି ଗୁଡ଼ିକ ରହିଛି ଏବଂ ଆଉ ଗୋଟେ ବାଲି ସେଥିରେ ମୁଁ ଏଡ୍ କରିବି। ତାହା ଏକ ହିଁ ବାଲି ହବ, କିନ୍ତୁ ତାର ଆକାର ବଢିଯିବ, ତାହାର ଆକାର ହିଁ ବଢିବ। ନଚେତ କେତେ ବାଲି ହେଲା? ଗୋଟେ ହିଁ ବାଲି ହବ ସେ। ଏଠି ଗୋଟେ ବାଲି ଗଦା ରହିଛି, ଏଠି ଗୋଟେ ବାଲି ଗଦା ରହିଛି। ଦୁଇଟି ବାଲି ଗଦାକୁ ଯେତେବେଳେ ମୁଁ ମିଶେଇ ଦେବି, ତାହା ଗୋଟେ ହିଁ ବାଲି ଗଦା ହବ, କିନ୍ତୁ ଆକାର ବଢିବ। ତ 1 + 1 କେତେ ହେଲା ତମର? 1 + 1 ହିଁ ହେଲା, କିନ୍ତୁ 1 + 1 କେତେ? 1 + 1 2। ବୁଝା ପଡୁଛି? ଏମିତି ଚିନ୍ତାଧାରା ଥାଉଛି ଫିଲୋସଫି ମାନଙ୍କର। ଗୋଟେ କଥା ଆସିବ, ଯେତେବେଳେ ମଧ୍ୟ ଫିଲୋସଫି ଉପରେ ଆସିବ, ତ ଫିଲୋସଫି ମାନଙ୍କର ଟିକେ ଅଲଗା ନଜରିଆ ଥାଉଛି। ଏମାନେ ତ ଭାରତୀୟ ଫିଲୋସଫି। ଯେତେବେଳେ ତମେ ୱେଷ୍ଟର୍ଣ୍ଣ କଲଚର ପଢିବ, ଯେତେବେଳେ ତମେ ୱାର୍ଲଡ ହିଷ୍ଟ୍ରି ପଢିବ, ତ ଆଚାର୍ଯ୍ୟ ସକ୍ରେଟିସ୍, ପ୍ଲାଟୋ, ଅରିଷ୍ଟଟଲ, ଏମାନେ କ'ଣ ଦାର୍ଶନିକ କ୍ଷେତ୍ରରେ ହିଁ ଯାଉଛନ୍ତି। ତ ଏମାନଙ୍କର ମଧ୍ୟ ନଜରିଆ ପୁରା ଅଲଗା। ବୁଝା ପଡୁଛି? ଯେମିତିକି ସ୍ପା ତମର ଯୋଉ ରହିଛି, ମନେ ରଖିବାର ଯୋଉ ଟ୍ରିକ୍ ତମମାନଙ୍କର, ଦେଖ, ସ୍ପା, SPA। S ରେ ତମର ଆସିବ ସକ୍ରେଟିସ୍। ଏମାନଙ୍କ ମନେ ରଖିବାର କାହା ପରେ କିଏ ଆସିଥିଲେ। ସକ୍ରେଟିସ୍, ପି ରେ ଆସିବ ତମର ପ୍ଲାଟୋ ଏବଂ ଏ ରେ ଆସିବ ତମର ଅରିଷ୍ଟଟଲ। ବୁଝା ପଡୁଛି? ତ ଏମିତି ଗୁଡ଼ିକ ତମର କ'ଣ ଫିଲୋସଫି ମାନେ ରହିଛନ୍ତି। ତ ଠିକ ଅଛି, ଫିଲୋସଫି ତାଙ୍କ ବାଟରେ ତାଙ୍କ ରହିବେ, ଆମକୁ ଆମ ବାଟରେ ଛାଡ଼ିଦେବା। ଓକେ, ଦେଖ, ନେକ୍ସଟ ଶିକ୍ଷା। ଏହି ସମୟରେ ଶିକ୍ଷା କଥା ଯଦି ଆମେ ଆଲୋଚନା କରିବା ନା, ଗୁପ୍ତ ଯୁଗରେ ଶିକ୍ଷା ବ୍ୟବସ୍ଥା କିପରି ରହିଥିଲା, ଗୋଟେ ଛୋଟିଆ ଝଲକ ଟିକେ ଦେଖିଦେବା ଚାଲ। ଗୁପ୍ତ ଯୁଗରେ ଭାରତର ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ ଏକ ଅଦ୍ଭୁତପୂର୍ବ ଉନ୍ନତି ବା ଅଦ୍ଭୁତପୂର୍ବ ଉନ୍ନତି ଓ ପ୍ରଗତି ପରିଲକ୍ଷିତ ହୋଇଥିଲା। ସେହି ସମୟରେ ନାଳନ୍ଦା, ମଥୁରା, ଅଯୋଧ୍ୟା ଏବଂ ବାରାଣସୀ ଆଦି ସହର ଗୁଡ଼ିକ ଦେଶର ପ୍ରମୁଖ ଶିକ୍ଷା କେନ୍ଦ୍ର ଭାବରେ ପରିଚିତ ହୋଇଥିଲା। ଜାଣିବା କଥା, ମେଜର ସିଟି ଗୁଡ଼ିକ ହିଁ ସେ ସମୟରେ କ'ଣ ନା ଶିକ୍ଷା ବ୍ୟବସ୍ଥା ଭାବରେ କାର୍ଯ୍ୟ କରିବ। ଏମିତି ଦେଖିବାକୁ ଗଲେ ମନ୍ଦିର ଗୁଡ଼ିକରେ ମଧ୍ୟ ତମର ଶିକ୍ଷା ଦିଆଯାଉଥିଲା। ଆଉ କ'ଣ କହିଛି? ଛାତ୍ରମାନେ ପବିତ୍ର ଗୁରୁକୁଳ ପରିବେଶରେ ରହୁଥିଲେ। ଗୁରୁକୁଳ ସିଷ୍ଟମ ଜାଣିଛ, କିଛି କହିବା ଦରକାର ନାହିଁ। ପୁରା ଖୋଲା ପଡ଼ିଆ ଥିବ, ଶିଷ୍ୟମାନେ ଯିବେ, ଗୁରୁଙ୍କ ପାଖରେ ରହିକି ଅଧ୍ୟୟନ କରିବେ, ଗୁରୁ ଦକ୍ଷିଣା ଦେବେ, ତାଙ୍କର ଶିକ୍ଷା ସମାପନ କରିବେ, ବାସ୍। ଆଚାର୍ଯ୍ୟ ମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହି ଶିକ୍ଷା ବ୍ୟବସ୍ଥା ସେମାନେ ଗ୍ରହଣ କରୁଥିଲେ। ଗୁରୁକୁଳ ସିଷ୍ଟମ ଭଲସେ ଜାଣିଛ, ଏଜୁକେସନରେ ମଧ୍ୟ ତମକୁ ପଢାଯାଇଥିବ ଗୁରୁକୁଳ ସିଷ୍ଟମ କେମିତି ରହିଥିଲା ପ୍ରାଚୀନ ଭାରତ ସମୟରେ। ଆଉ କ'ଣ କହିଛି? ଏହି ସମୟରେ ସେମାନଙ୍କର ମୁଖ୍ୟତଃ କ'ଣ ପଢଉଥିଲେ ସେଠାରେ? ପୁରାଣ, ଦର୍ଶନ, ବ୍ୟାକରଣ ଏବଂ ମୀମାଂସା ଆଦି ବିଷୟ ଗୁଡ଼ିକୁ ଆଗ୍ରହର ସହ ଅଧ୍ୟୟନ କରୁଥିଲେ। ଗୁପ୍ତ ଯୁଗର ସବୁଠାରୁ ପ୍ରସିଦ୍ଧ ଓ ପ୍ରମୁଖ ଶିକ୍ଷା କେନ୍ଦ୍ର ଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ। ଏଠାରେ କେବଳ ପୁସ୍ତକଗତ ବିଦ୍ୟା ପ୍ରଦାନ କରାଯାଉନଥିଲା, ବରଂ ଶିକ୍ଷା ପ୍ରଦାନ ସହିତ ପିଲାମାନଙ୍କର ଉଚ୍ଚ ମାନସିକ ଓ ଉତ୍ତମ ଚରିତ୍ର ଗଠନ ଉପରେ ମଧ୍ୟ ଏଠି କ'ଣ ଗୁରୁତ୍ୱ ଦିଆଯାଉଥିଲା। ବୁଝା ପଡୁଛି? ଆଉ କ'ଣ କହିଛି? ପ୍ରସିଦ୍ଧ ଚୀନ ପରିବ୍ରାଜକ ଫାହିୟାନଙ୍କର ବିବରଣୀରୁ ଜଣାପଡେ ଯେ ସେହି ସମୟରେ ବୌଦ୍ଧ ବିହାର ଗୁଡ଼ିକ ମଧ୍ୟ ଶିକ୍ଷାଦାନ ପାଇଁ ଅନ୍ୟତମ ମୁଖ୍ୟ ପୀଠ ବା ମାଧ୍ୟମ ଭାବରେ ବିବେଚିତ ହେଉଥିଲା, ଯାହା ଭାରତୀୟ ସାଂସ୍କୃତିକ ଇତିହାସରେ ଏକ ସ୍ୱର୍ଣ୍ଣିମ ଯୁଗ ସୃଷ୍ଟି କରୁଥିଲା, ଏକ ସ୍ୱର୍ଣ୍ଣିମ ପିରିୟଡ ଅଧ୍ୟାୟ ସୃଷ୍ଟି କରୁଥିଲା ବୋଲି କୁହାଯାଉଛି। ସେତେ କିଛି ଖାସ ନାହିଁ ଏଥିରେ, ତମେ ନିଜ ମନରୁ ମଧ୍ୟ ଲେଖିପାରୁଥିବ। ଯୋଉ ଆସିଲା ତମର ନାଳନ୍ଦା ୟୁନିଭର୍ସିଟି, ଏଇଟା ହଉଛି ତମର ନାଳନ୍ଦା ୟୁନିଭର୍ସିଟି। ଦେଖିପାରୁଛ କେମିତି ରହିଛି ଏହାର ଲୁକଟା? ନାଳନ୍ଦା ୟୁନିଭର୍ସିଟି କେମିତି ରହିଛି ତମେ ଦେଖିପାରୁଥିବ। ଦେଖ, ଏଇଟା ତମର ନାଳନ୍ଦା ୟୁନିଭର୍ସିଟି। ଏଇ ଯେ ଷ୍ଟ୍ରକ୍ଚରଟାକୁ ଏଠି ରିପ୍ରେଜେଣ୍ଟ କରାଯାଇଛି, ଯଦି ୟାକୁ ଟିକେ ଜୁମ୍ କରିବା, ଦେଖିପାରୁଥିବ ତମେ। ଆଉ କ'ଣ ମୁଁ ଆଉ ଦେଖିବି କୁହ? ଦେଖ, ଆକ୍ଚୁଆଲି ଏଇଟା ଏମିତି ଦେଖିବାକୁ ରହିଥିଲା ଡାଇଗ୍ରାମ, ଚିତ୍ର ଯଦି ଆମେ ଦେଖିବା। ନଚେତ ନର୍ମାଲି ଯଦି ଆମେ ଦେଖିବା, ତାହା ରହିଛି ତମର ଏମିତି, ତାହା ତମର ଏମିତି ରହିଛି। ବୁଝା ପଡିଲା? ଜୁମ୍ ଡ୍ରୋନ୍ ଦ୍ୱାରା ଯଦି ଆମେ ଦେଖିବା, ତାହେଲେ ଦେଖ, ଯଦି ତମେ ଡ୍ରୋନ୍ ଦ୍ୱାରା ଯଦି ଦେଖିବାକୁ ଚାହୁଁଛ, ଏଇଟା ସେଇ ପାର୍ଟ। ଦେଖିପାରୁଛ, ଯୋଉ ମନ୍ଦିର ପୁରା ଯୋଉ ଉପରେ ରହିନଥିଲା? ଏଇଟା ହଉଛି ତମର ନାଳନ୍ଦା ୟୁନିଭର୍ସିଟି। ଏଇଟା ହଉଛି ତମର ନାଳନ୍ଦା ୟୁନିଭର୍ସିଟି। ବୁଝା ପଡିଲା ପିଲା? ଏମିତି କିଛି ବହୁତ ସାରା ବିଷୟବସ୍ତୁ ମଧ୍ୟ ରହିଛି, ପଢିବାକୁ ମଧ୍ୟ ପଡିବ। ହିନ୍ଦୁ ମାନଙ୍କର ଯୋଉ କୁହାଯାଉନି, ହିନ୍ଦୁ ମାନଙ୍କ ପାଇଁ ସ୍ୱର୍ଣ୍ଣିମ ଯୁଗ ଗୁପ୍ତ ଯୁଗ ଥିଲା। ବଡ ବିଡ଼ମ୍ବନା କଥା, ସେହି ସମୟରେ ହିନ୍ଦୁ ଠିକ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଆଲୋଚନା କରିବା ହିନ୍ଦୁମାନଙ୍କ କଥା, ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଗୁପ୍ତ ଯୁଗ ପରି ବର୍ତ୍ତମାନ ସିଚୁଏସନ ନାହିଁ। କଣ ପାଇଁ ମୁଁ ଏମିତି କହୁଛି, ଟିକେ ଭଲସେ ଶୁଣ। କଣ ପାଇଁ ଏମିତି ମୁଁ କହୁଛି? ଭାରତ ଏମିତି ଏକ ଦେଶ ଯେଉଁଠି କନ୍ୟା ଝିଅମାନଙ୍କୁ ପୂଜା କରାଯାଉଛି। ସେହି ଭାରତରେ ହିଁ ଝିଅମାନଙ୍କୁ ଅଧିକ ଦୁଷ୍କର୍ମ ମଧ୍ୟ କରାଯାଉଛି। ଭାରତ ସେହି ଦେଶ ଯେଉଁଠାରେ କି ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି, କିନ୍ତୁ ପଇସା ରହିଛି ଆମେରିକା ପାଖରେ। ଭାରତ ସେହି ଦେଶ ଯେଉଁଠାରେ କି ସରସ୍ୱତୀଙ୍କୁ ପୂଜା କରାଯାଉଛି, କିନ୍ତୁ ଇଣ୍ଟେଲିଜେନ୍ସ କଥା ଯେତେବେଳେ ଆମେ କହିବା, ଜାପାନର ଲୋକଙ୍କର ଇଣ୍ଟେଲିଜେନ୍ସ ଅଧିକ ରହିଛି। ଭାରତ ସେହି ଦେଶ ଯେଉଁଠାରେ କି ବିଶ୍ୱକର୍ମାଙ୍କୁ ପୂଜା କରାଯାଉଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର କଥା ଯଦି ଆମେ କହିବା, ଚୀନର ଅଧିକ ରହିଛି। ଭାରତ ସେହି ଦେଶ ଯେଉଁଠାରେ କି ନଦୀକୁ ପୂଜା କରାଯାଏ, କିନ୍ତୁ ଭାରତର ନଦୀ ଏବଂ ବାହାର ନଦୀ ମାନଙ୍କୁ କମ୍ପେୟାର କରିବ, ତମେ ଜାଣିପାରିବ ଯେ ପ୍ରକୃତ ନଦୀ ଦେଖିବାକୁ କେମିତି। ମୋର କହିବାର କଥା, ଆଉ ଯଦି ଏକ୍ଜାମ୍ପଲ ଆସିବ, ଯଦି ଭାରତ ସେହି ଦେଶ ଗାଈକୁ ମାତା କରି ପୂଜା କରାଯାଉଛି, କିନ୍ତୁ ଅଧିକ ଗୋମାଂସ ବିକ୍ରିରେ ମଧ୍ୟ ଭାରତ ହିଁ ରହିଛି। ତ ପୂଜା ପାଠ କରିବା ଗୋଟେ ସମାଧାନ ନୁହେଁ। ପୂଜା ପାଠ ସମାଧାନ ନୁହେଁ। ପୂଜା ପାଠ କରିଦେଲେ ତମର ସବୁ କିଛି ସମାଧାନ ହୋଇଯିବ ବୋଲି ଭାବୁଛ, ସେମିତି କେବେ ମଧ୍ୟ ନାହିଁ। ବୋଧେ ମୁଁ ଆପରେ କହିଥିଲେ ନା ବୌଦ୍ଧ ଧର୍ମରେ କହିଥିଲେ, ମନେ ପଡୁନି। ଗୋଟେ ବାପା ତାର ପୁଅକୁ ଧରିକି ଯାଉଛି ମନ୍ଦିର ପାଖକୁ। ଗୋଟେ ପୁଅଟି ଡରିଗଲା ଦେଖିକି। ଯୋଉ ମନ୍ଦିର ଗେଟ୍ ଆଗରେ ହିଁ ଥାଉଛି ଗୋଟେ ମାନେ ସିଂହର ଚିତ୍ର ଥାଉଛି। ଯେକୌଣସି ମନ୍ଦିରକୁ ଯିବ, ସେଠି ଆଗରେ ହିଁ ସିଂହ ଦୁଇଟି ରହିଥାଉଛି। ତ ଯେତେବେଳେ ବାପା ଏବଂ ତାର ପୁଅଟିଏ ଗଲେ ମନ୍ଦିର ଆଗକୁ ଦେଖିବା ପାଇଁ, ପୁଅଟିଏ ଡରିଗଲା, "ବାପା, ସିଂହଟିଏ ଅଛି।" ବାପା ଟିକେ କହିଲା, "ଆରେ, ଚିନ୍ତା କରନା, ଏଇଟା ଗୋଟେ ମୂର୍ତ୍ତିଟା, ଏଇଟା କଣ କରିବ ତତେ?" ମନ୍ଦିର ଭିତରକୁ ଯେତେବେଳେ ଗଲେ, ବାପା ହାତ ଯୋଡ଼ି ଯେତେବେଳେ ମାଙ୍କୁ କିମ୍ବା ଦେବତାଙ୍କୁ ପୂଜା କରୁଛି, ସେ ସମୟରେ ପୁଅଟିଏ କହିଲା, "ବାପା, ତମେ କାହାକୁ ଜୁହାର କରୁଛ? ଭିତରେ ତ ଗୋଟେ ମୂର୍ତ୍ତି ରହିଛି। ମୁଁ ଯେମିତି ମୂର୍ତ୍ତିକୁ ଦେଖିକି ଡରିଗଲି, ଆପଣ ମତେ କହିଲେ ଯେ ମୂର୍ତ୍ତି କଣ କରିବ ତୋର। ଏବେ ମୁଁ ପଚାରୁଛି, ଏ ମନ୍ଦିର ଭିତରେ ଯେଉଁ ମୂର୍ତ୍ତିଟିଏ ରହିଛି, ତାହା କୌଣସି ଦେବତା ହୁଅନ୍ତୁ କିମ୍ବା ଦେବୀ ହୁଅନ୍ତୁ, ସେ ତମ ଡାକ କେମିତି ଶୁଣିବେ ନା?" ଏଠି ଭଗବାନଙ୍କର ଅବସ୍ଥିତିକୁ କିମ୍ବା ନ ରହିବା କଥା କୁହାଯାଇନି। ଏହା ଆସ୍ଥା ଉପରେ କଥା ପଳେଇ ଆସୁଛି। ଆସ୍ଥା, ଏହା ମଣିଷମାନଙ୍କର ଆସ୍ଥା। ତମକୁ ଭଗବାନ ଦେଖା ବୋଲି କିଏ ଦେଖେଇ ପାରିବେନି ଏଠାରେ। ଏଇଟା ମଣିଷର ଗୋଟେ ଚିନ୍ତାଧାରା, ମଣିଷର ଗୋଟେ କଣ ମାଇଣ୍ଡ ସେଟ୍ ହେଇଯାଇଛି। ହଁ, ଏମିତି କିଛି ନା କିଛି ଗୋଟେ ଏକ୍ଜିଷ୍ଟେନ୍ସ ରହିଛି, ଏମିତି କିଛି ଗୋଟାଏ ରହିଛି ଆମର ପୃଥିବୀରେ କିମ୍ବା ସୌରମଣ୍ଡଳରେ କିମ୍ବା ଏଇ ଏଣ୍ଟାୟାର ଯୋଉ ୟୁନିଭର୍ସ ରହିଛି, କିଛି ତ ଗୋଟେ ରହିଛି ଯାହାର ଦ୍ୱାରା କି ସବୁ କିଛି ସିଷ୍ଟମେଟିକ ୱେରେ ଚାଲୁଅଛି। ନଚେତ ଏମିତି ଚାଲିବାଟା ଠିକ ମଧ୍ୟ ହବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ଯଦି ମୁଁ ଦେବି, ଗୋଟେ ଲୋକଟିଏ କହିଲା ଯେ ଭଗବାନ ବୋଲିଆ ଜିନିଷ ସେମିତି କିଛି ନାହିଁ, ଯଦି ଅଛି ତାହେଲେ ମତେ ଦେଖାନ୍ତୁ। ଭଗବାନ ଯଦି ଅଛନ୍ତି ତାହେଲେ ମତେ ଦେଖା, ଭଗବାନ କେଉଁଠାରେ ଅଛନ୍ତି? ଭଗବାନ ନାହାନ୍ତି, ସେଥିପାଇଁ ତ ଦେଖା ଯାଉନାହାନ୍ତି। ସେ ସମୟରେ ସେଇ ଲୋକଟି ହିଁ କହିଲା, "ଆଚ୍ଛା, ତୋର ଦାଢି ଏତେ ଏତେ ରହିଯାଇଛି, ତୁ କାଟୁନୁ କାହିଁକି? ତୋର ଏତେ ଏତେ ଦାଢି ରହିଯାଇଛି।" ସେ ଲୋକଟିର ଦାଢି ଟିକେ ଅଧିକ ଥିଲା, ତ କହିଲା, "ତୋର ଏତେ ଦାଢି ଅଛି, ତୁ କାହିଁକି ଦାଢି କାଟୁନୁ?" ଯେତେବେଳେ ପ୍ରଶ୍ନଟିଏ କଲା ନା, "ମୁଁ ଭଣ୍ଡାରୀ ପାଖକୁ ଯାଏନି ତ ଦାଢି କାଟେନି।" ଭଣ୍ଡାରୀ ଅଛି ସତରେ? ଯଦି ଭଣ୍ଡାରୀ ଅଛି, ତୁ ଭଣ୍ଡାରୀ ପାଖକୁ ଯାଉନୁ, ସେଥିପାଇଁ ତୋର ଦାଢି କାଟୁନି। ତୁ ଭଣ୍ଡାରୀ ପାଖକୁ ଯଦି ଯିବୁ ତ ଦାଢି ତ କଟିବ ନା। ବାସ୍, ଭଗବାନଙ୍କୁ ପାଇବାକୁ ହେଲେ ମଧ୍ୟ ସେମିତି ଆସ୍ଥା ରଖିବାକୁ ପଡିବ, ସେମିତି ଭରସା ମଧ୍ୟ ରଖିବାକୁ ପଡିବ, ତାହେଲେ ଯାଇ ଆମକୁ ଭଗବାନ ଦେଖାଦେବେ। ଆଉ ମୋର ଦାଢି ଅଧିକ ହେଇଯାଇଛି, ମୋ ଦାଢି କାଟିବା ପାଇଁ ଭଣ୍ଡାରୀ ଦେଖା ଯାଉନାହାନ୍ତି। ଆରେ ଭାଇ, ମୋ ଭଣ୍ଡାରୀ ପାଖକୁ ଯିବାକୁ ତ ପଡିବ, ତାହେଲେ ଯାଇକି ମୋର ଦାଢି କଟିବ। ଠିକ ସେମିତି ଭଗବାନଙ୍କୁ ଯଦି ପାଇବାକୁ ଅଛି, ମୁଁ ଯେମିତି ଭଣ୍ଡାରୀ କଥା କହିଲି, ଭଣ୍ଡାରୀକୁ ଯଦି ତମେ ପାଇବାକୁ ଚାହୁଁଛ, ଯଦି ଗୋଟେ ତମେ ଭଗବାନଙ୍କୁ ପାଇବାକୁ ଚାହୁଁଛ, ତାହେଲେ ତମେ ଭଣ୍ଡାରୀ ପାଖକୁ ଯାଅ। ତମେ ସେହି ସିଦ୍ଧି ବା ସେହି ଆସ୍ଥା ମନୋଭାବ ନିଜ ଭିତରେ ଆଣ, ତାହେଲେ ଯାଇକି ତମକୁ ଭଗବାନ ଦେଖାଦେବେ। ମୁଁ ଯାହା ବି କହିଛି ଆଜିର କ୍ଲାସରେ, ବାସ୍ ଗୋଟେ ହିଁ କଥା। ମୁଁ ଭଗବାନଙ୍କର ଅବସ୍ଥିତିକୁ ଅଛି ନାହିଁ, ମୁଁ ଏ ବିଷୟରେ କିଛି ମଧ୍ୟ କହୁନି। ମୁଁ ମଧ୍ୟ ଗୋଟେ ହିନ୍ଦୁ। ମୁଁ ମଧ୍ୟ ଭଗବାନଙ୍କର ଆସ୍ଥା ଉପରେ ବିଶ୍ୱାସ କରୁଛି। ମୁଁ ମଧ୍ୟ ସେ ମହାମାୟୀ ଦେବୀ ହୁଅନ୍ତୁ କିମ୍ବା ଜଗନ୍ନାଥ ହୁଅନ୍ତୁ, ମୋର ମଧ୍ୟ ତାଙ୍କ ପ୍ରତି ଭଲ ପାଇବା ରହିଛି। ମୁଁ ମଧ୍ୟ ସବୁବେଳେ ମନ୍ଦିରକୁ ଯାଏ। ଏଇଟା ଗୋଟେ ପ୍ରକାର ଆସ୍ଥା ଉପରେ କଥା ପଳେଇ ଆସୁଛି। ନଚେତ ତମେ ଦେଖିବ। ହିନ୍ଦୁ ମୁସଲିମ କରିବା ପାଇଁ ଭାରତରେ ରାଜନେତା ମାନଙ୍କର ଅଭାବ ନାହିଁ। ହିନ୍ଦୁ ମୁସଲିମ କରିବେ, ରାଜନେତା ମାନଙ୍କର କର୍ତ୍ତବ୍ୟ ହୋଇଗଲାଣି ବର୍ତ୍ତମାନ। ସାଧୁ ସନ୍ଥ ମାନେ କଣ କରିବେ? ହିନ୍ଦୁ ମୁସଲିମ ବର୍ତ୍ତମାନ ରାଜନେତା ମାନେ କରୁଛନ୍ତି। ଗୋଟେ କଥା ମୋର ରିକ୍ୱେଷ୍ଟ ତମମାନଙ୍କୁ, କୌଣସି ମଧ୍ୟ ରାଜନେତାର କଥାରେ ପଡ଼ିକି ହିନ୍ଦୁ ମୁସଲିମ ଚିନ୍ତାଧାରା ନିଜ ମନରେ କେବେ ମଧ୍ୟ ଆଣିବ ନାହିଁ। ବାକି ଆଜିର କ୍ଲାସରେ ଯେଉଁ ମୁଁ ଯାହା କହିଛି, ଭଗବାନଙ୍କର ଅସ୍ତିତ୍ୱକୁ ନେଇକି କିମ୍ବା ଭଗବାନ ଅଛନ୍ତି ନାହାନ୍ତି, କେହି ମଧ୍ୟ କିଛି ଭାବୁ ନାହିଁ। ଯଦି ବା ଆଜିର କ୍ଲାସରେ କ'ଣ ଭୁଲ ଥାଇପାରେ, ତାହେଲେ କ୍ଷମା କରିବେ ବୋଲି ମୋର ପୁରା ଆଶା ରହିଛି। କିଛି ନାହିଁ, ଠିକ ଅଛି। ଭଲସେ ପଢ଼ାପଢ଼ି କର ଏବଂ ବାସ୍, ଏ ପାଠପଢ଼ାର ମାନେ ନୁହଁ ଯେ ତୁମ ବହିରେ ଯାହା ଲେଖା ହେଇଛି ତାହା ହିଁ କହିଦେବି। ଏକ୍ସଟ୍ରା ଇନଫର୍ମେସନ ଦେବାଟା ମଧ୍ୟ ଠିକ ବୋଲି ମୋତେ ଲାଗିଲା। ତ କେବଳ ପାଠ ପଢ଼ିବ, ମୁଣ୍ଡ ଲୁଆଇଁ ଦେଇକି ବହିରେ ନିଜର ମନକୁ ରଖିଦେବ, ସେମିତି କିଛି ନାହିଁ ଭାଇ। ପାଠପଢ଼ା ସେମିତି ହବ ନାହିଁ। ପାଠପଢ଼ା ସହିତ ସୋସିଆଲ ମିଡ଼ିଆରେ କ'ଣ ସବୁ ଚାଲୁଛି, କ'ଣ ନାହିଁ, ତମେ ଦେଖିବାକୁ ପଡ଼ିବ। ରିସେଣ୍ଟଲି ତମେ ଦେଖୁଥିବ ସୋନମ ୱାଙ୍ଗଚୁକଙ୍କର ଯେଉଁ ମ୍ୟାଟର ଚାଲିଛି ବର୍ତ୍ତମାନ, କ'ଣ ଆଉ କୁହାଯିବ? ଦେଶର ବିକାଶ ମଧ୍ୟ ହଉଛି ବର୍ତ୍ତମାନ। ଗୋଟେ ସାଇଡରେ ଦେଖିବା ଯଦି, ଦେଶର ବିକାଶ ମଧ୍ୟ ଯେମିତି ହଉଛି, ଦେଶର ଅବନତି ମଧ୍ୟ ସେମିତି ହିଁ ହଉଛି। ସରକାର ଆସିବ ଯିବ। ମୋର ମନେ ପଡ଼ିଲା ଗୋଟେ ରାଜନେତାଙ୍କର କଥା, ଅଟଳ ବିହାରୀ ବାଜପେୟୀ କହିଥିଲେ, ସରକାର ଆସିବ ଯିବ, କିନ୍ତୁ ଏ ଦେଶ ରହିବା ଦରକାର। ନିଜର ହୀନ ରାଜନୀତି ପାଇଁ ବୋଲିକି ଦେଶକୁ ବର୍ବାଦ କରିବାଟା ଠିକ ନୁହେଁ। ତୁମମାନେ ମଧ୍ୟ ବର୍ଷେ 2 ବର୍ଷ ପରେ ଦେଶର ନାଗରିକ ହବ। ସୋସିଆଲ ମିଡ଼ିଆ ୟୁଜ୍ କର, କିନ୍ତୁ ଲିମିଟ ଭାବରେ ଦେଖ। ଆଉ ଯାହା ଆଖିକୁ ଦେଖୁଛ, ତାହାକୁ ମଧ୍ୟ ତମେ ଭରସା କରିବ ନାହିଁ। ଏତିକି ହିଁ ରିକ୍ୱେଷ୍ଟ। ଆଉ ବାକି ଯେଉଁ ଆଲତୁ ଫାଲତୁ ନ୍ୟୁଜ୍ ଚ୍ୟାନେଲ ରହିଛି, ଓଡ଼ିଶାର ଗୋଟେ ଏମିତି ଗୋଟେ ନ୍ୟୁଜ୍ ଚ୍ୟାନେଲ ରହିଛି, ଦୂର ଜୁହାର ସେ ନ୍ୟୁଜ୍ ଚ୍ୟାନେଲକୁ, ଦେଖିଲେ ମୁଣ୍ଡ ଖରାପ ହେଇଯାଉଛି। ସେ ନ୍ୟୁଜ୍ ଚ୍ୟାନେଲର ନାଁ ମୁଁ କହିବିନି, ବାକି ତମେମାନେ ଜାଣିପାରୁଥିବ ସେ ନ୍ୟୁଜ୍ ଚ୍ୟାନେଲ, କେଉଁ ନ୍ୟୁଜ୍ ଚ୍ୟାନେଲ କଥା ମୁଁ କହୁଛି। ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସେ ନ୍ୟୁଜ୍ ଚ୍ୟାନେଲଟା। ସୋସିଆଲ ମିଡ଼ିଆ ଦେଖ, ଲିମିଟେଡ୍ ଭାବରେ ହିଁ ୟୁଜ୍ କର। କରେଣ୍ଟ ଆଫେୟାର୍ସ ସହିତ ଅବଗତ ରୁହ, ତା ସହିତ ପାଠପଢ଼ା ମଧ୍ୟ ତମେ ଭଲସେ ରଖ, ନୋଟ୍ ମଧ୍ୟ ବନାଅ। ଠିକ ଅଛି, ପରେ ମିଶିବା ଆଉ ଏକ ଭିଡ଼ିଓ ସହିତ, ଆଉ ଏକ କ୍ଲାସ୍ ସହିତ। ଠିକ ଅଛି, ଜୟ ଜଗନ୍ନାଥ। ଭଗବାନ ଅଛନ୍ତି, ମୁଁ ମଧ୍ୟ ଭଗବାନଙ୍କୁ ବିଶ୍ୱାସ କରୁଛି। ଭଗବାନ ନାହାନ୍ତି, ମୁଁ ମଧ୍ୟ ଭଗବାନଙ୍କୁ ବିଶ୍ୱାସ କରୁନି। ତ ମୁଁ ଆସ୍ତିକ, ମୁଁ ନାସ୍ତିକ, ମୁଁ ଉଭୟ। ଠିକ ଅଛି, ପରେ ଦେଖା ହବ। ଜୟ ଜଗନ୍ନାଥ।